पृष्ठरे दि स्पिरिट शल लुक थ्रू मैटर्स गेज एंड मैटर शल रिवील द स्पिरिट्स फेस मोर्टल बॉडीज ऑफ इमोर्टालिटी। आम शरीर दृष्टि मध्य आत्मा बाहर को देखिए एवं शरीर रूपी जड़ आत्मार मुख को उन्मोचित कर आमर ए जो मृत शरीर अमृतत्व लाभ कर नेचर शाल लिव टू मैनिफेस्ट सीक्रेट गॉड दि स्पिरिट शाल टेक अप द ह्यूमन प्ले दि अर्थली लाइफ बिकम्स दि लाइफ डिवाइन। आमर ए पार्थिव जीवन हो उठ स्वर्गीय दिव्य जीवन एवं विश्व प्रकृति ता भितरे गूढ़ रही संलिप्त रही भगवान को प्रकाश कर स्पिरिट शाल टेक अप दि ह्यूमन मनीषर भूमिका आत्मा ही नब चिन्मय पुरुष ही ने आरोपी कहते हेवेन इन इट्स रैप्चर ड्रीम्स ऑफ परफेक्ट अर्थ। आमर धर्मशास्त्र जो कहते ईश्वर स्वर्ग अच्छा वैकुंठ अच्छा से वैकुंठ ईश्वर तांकर आनंद भितर स्वप्न देखुं जे पृथ्वीटा केमी परिपूर्ण हेब भरी परिपूर्ण हेब एवं आमर ए दुख मृत्युर शिकार होता पृथ्वी तार दुख भितर विषाद भितर स्वप्न देखुची कल्पना करुची जे जो परिपूर्ण आनंद शांति अमरत्वर स्वर्ग ता पाखरे प्रतिष्ठित हेब। माँ कहते दि आवर इज कम फॉर दि मैडनेस टू बी रियलाइज्ड। श्री अरविंदर ये जो वाक्य जे ए पृथ्वी अमरत्व लाभ करीब ए शरीर अमरत्व लाभ करीब एवं शरीर मध्य भगवान मुख देखा जीव मनीष भगवतत्व प्राप्ति हम एटा जमी वर्तमान परिस्थिति रे सांप्रतिक परिस्थिति रे विशेषत जो कोरोना महामारी परिस्थिति रे जोठे प्रतिदिन लोक हजार हजार मरुछन्दि एवं मरवा भितर बंचीथिबा लोकक पई कांदिबा पई मध्य कांधटिए मिलुनि आमको जना पड़ू श्रीहरबिंद बोधे यहां गोटे पगलामी ए अमरत्वर कल्पना बोधे गोटे पगलामी। माँ कहते दि आवर इज कम फर दिस् मैडनेस टू बी रियलाइज्ड। माँ कहते यहां ही समय ए सांप्रतिक संकट ही समय आनी जो समय कि आमर श्रीहरबिंद शरीर नियति तांको कल्पनार ए जो शरीर अमरत्व उपलब्ध हो पारे। श्री अरविंद कहते इट इज द ऑब्जेक्ट ऑफ माय योग टू ट्रांसफॉर्म लाइफ बाय बिगिनिंग डाउन इनटू इट द लाइट बाय ब्रिंगिंग डाउन इनटू इट द लाइट पावर ब्लिस ऑफ द डिवाइन ट्रूथ एंड इट्स डायनामिक सर्टिच्यूड इट एम्स एट ए चेंज ऑफ लाइफ एज ए डिस्टिंक्ट एंड सेंट्रल ऑब्जेक्ट। प्रभु कहते जे जो पूर्ण योग ए पूर्ण योग लक्ष्य हला जे जीवन रूपांतर केमती ना ए जो भगवान ईश्वर जाकमें स्वर्ग बोली कहते स्वर्गर चेतना आलोक तार शक्ति तार आनंद तार सत्य को मनीष सत्तार शेष पर्यंत तलस्तर पर्यंत उतरी आणमा एवं ता भीतर गोटे डायनामिक सर्टिच्यूड गोटे गतिशील निश्चितता स्थापन करवा तेणुकरी जीवन भगवत रूपांतर to fulfill God in life is man's manhood।
ମଣିଷ ଭିତରେ ଭଗବତତ୍ତ୍ୱକୁ ଭରିଦେବା, ଭଗବାନଙ୍କର ସବୁ ବିଭବ ଐଶ୍ୱର୍ଯ୍ୟକୁ ଭରିଦେବା ଜୀବନର, ମଣିଷର ଜୀବନ। ଇଭିନ୍ ଦି ଅନଫୋଲ୍ଡିଂ ଅଫ୍ ଦି ସ୍ପିରିଟ୍ସ ଇନଭଲ୍ଭଡ୍ ଇନ୍ ମ୍ୟାଟର ଲାଇଫ୍ ଆଣ୍ଡ ମାଇଣ୍ଡ। ଅନଫୋଲ୍ଡିଂ ଅଫ୍ ଦି ସ୍ପିରିଟ୍, ଆମର ଶରୀର ପ୍ରାଣ ମନ ଭିତରେ ନିହିତ ଥିବା, ନିବର୍ତ୍ତିତ ହୋଇଥିବା, ଆଗରୁ ନିବର୍ତ୍ତିତ ହୋଇଥିବା ଭଗବାନଙ୍କର ପରମ ଆତ୍ମାଙ୍କୁ ମୁକୁଳନ କରିବା ହେଉଛି ଏହି ଯୋଗର ଲକ୍ଷ୍ୟ। କୁହାଯାଉଛି ଯେ ଆମ ମନ ପ୍ରାଣ ଶରୀର ସହ ଅବଚେତନ ହେଉଛି ଆମ ନିମ୍ନତର ସତ୍ତା। ମନ ପ୍ରାଣ ଶରୀର ସହ ଅବଚେତନ, ତେଣୁକରି ସତ୍ତାର ଏଇ ଯେଉଁ ବିଭିନ୍ନ ସ୍ଥିତି, ଏହି ପ୍ରତିଟି ଭୂମିରେ ଗତିଶୀଳ ଭାବରେ ଆଭ୍ୟନ୍ତିକ ଭାବେ ଜୀବନ ଧାରଣ କରିବା ହେଉଛି ଟ୍ରାନ୍ସଫର୍ମେସନ ବା ରୂପାନ୍ତର। ତେଣୁକରି ଏହି ରୂପାନ୍ତର ଦ୍ୱାରା ଆମ ଶରୀର ମଧ୍ୟ ଏକ ଦିବ୍ୟ ଶରୀର ହୋଇପାରିବ, ଆମ ମନ ଦିବ୍ୟ ମନ ହୋଇପାରିବ, ଆମ ମନ ପ୍ରାଣ ମଧ୍ୟ ଦିବ୍ୟ ପ୍ରାଣ ହୋଇପାରିବ। ସେ ଭଗବାନଙ୍କର ମନ ପ୍ରାଣ ଶରୀର ହୋଇଛି, ସତ୍ ଚିତ୍ ଆନନ୍ଦ ହୋଇଛି। ତେଣୁକରି ଏଇ ଯେଉଁ ରୂପାନ୍ତର କାର୍ଯ୍ୟ ଦ୍ୱାରା, ପୂର୍ଣ୍ଣ ଯୋଗର ରୂପାନ୍ତର କାର୍ଯ୍ୟ ଦ୍ୱାରା ଆମ ଶରୀର ଅମର ଶରୀର ହୋଇପାରେ। ଏଥିରେ ଶରୀରର ଗୁରୁତ୍ୱ କାଢି ଦିଆଯାଉଛି। ସିନ୍ସ ମ୍ୟାଟର ଇଜ୍ ଦ ଫାଉଣ୍ଡେସନ ଅଫ୍ ଅଲ୍ ଇଭୋଲ୍ୟୁସନାରୀ ମାନିଫେଷ୍ଟେସନ, ଆୱାର ବଡି ଆଜ୍ୟୁମ୍ସ ଗ୍ରେଟ୍ ଇମ୍ପୋର୍ଟାନ୍ସ ଇନ୍ ଦ ଟୋଟାଲ ସ୍କିମ୍ ଅଫ୍ ଆଚିଭମେଣ୍ଟ। ତେଣୁ ପୂର୍ଣ୍ଣ ଯୋଗ ଦ୍ୱାରା ଯେଉଁ ରୂପାନ୍ତର କାର୍ଯ୍ୟ ହେବ, ଏହି ରୂପାନ୍ତର କାର୍ଯ୍ୟର ସବୁ ସ୍କିମ୍, ସବୁ ପ୍ରାପ୍ତି ଭିତରେ ଶରୀରର ରୂପାନ୍ତରକୁ ବେଶୀ ଗୁରୁତ୍ୱ ଦିଆଯାଉଛି। କାରଣ ଶରୀରଟା ହେଉଛି ଆମ ସତ୍ତାର ମୂଳ ଭିତ୍ତି। ସାବିତ୍ରୀରେ ବି କୁହାଯାଉଛି, ଦିସ୍ ୱାର୍ଲଡ ଇଜ୍ ଏ ବିଗିନିଂ ଆଣ୍ଡ ବେସ୍, ହୁଏର୍ ଲାଇଫ୍ ଆଣ୍ଡ ମାଇଣ୍ଡ ଇରେକ୍ଟ ଦେୟାର ଷ୍ଟ୍ରକ୍ଚର ଡ୍ରିମ୍ ଆଣ୍ଡ ଅନବର୍ନ ପାୱାର ମଷ୍ଟ ବିଲ୍ଡ ରିଅଲିଟି। ଯେହେତୁ ଏଇ ଶରୀର ବା ଶାରୀରିକ ପୃଥିବୀ, ପାର୍ଥିବ ପୃଥିବୀ ହେଉଛି ବେସ୍, ମୂଳ ଦୁଆ, ଶରୀର ମାଧ୍ୟମ ବୋଲି କାଳିଦାସ କହିଲେ, ଶରୀରମ୍ ଆଦ୍ୟମ୍, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ତେଣୁକରି ଏ ଶରୀରଟା ହେଉଛି ମୂଳ ଭିତ୍ତି, ଯାହା ଉପରେ କି ପ୍ରାଣ ଆଉ ମନ ତାର ସ୍ୱପ୍ନର ମହଲ ତିଆରି କରିଛି, ଏବଂ ସେଇ ସତ୍ତାଟି ପରିପୂର୍ଣ୍ଣ ହେବ, ସେ ମହଲଟା ପରିପୂର୍ଣ୍ଣ ହେବ କାହାଦ୍ୱାରା, ନା ଗୋଟେ ଅଜଣା ଅଜାତ ଶକ୍ତି ଆସିବ, ତାକୁ ସେଥିରେ ବାସ୍ତବ ଭଗବତ ସ୍ୱରୂପର ମହଲ ସେଇଠି ତିଆରି କରିବ। ଏଠି ଆମେ ଦେଖିବା କେଡ଼ନୀ ସେଟନାଙ୍କ ଏକ ଅଭିମତ, ଦି ହ୍ୟୁମାନ ବଡି ଇଜ୍ ଏ ବଣ୍ଡଲ ଅଫ୍ ଅପୋଜିଟ୍ସ ଇଣ୍ଟର ରିଲେଟେଡ୍ ଲାଇଫ୍ ସର୍ଭିଙ୍ଗ ଫଙ୍କସନ୍ସ ଉଇଥ୍ ଫ୍ରାଜିଲିଟି ଅଫ୍ ଓଭରଅଲ୍ ବାଲାନ୍ସ ସିକିଂ ଟୁ ଇନଭାଇଟ୍ ଡେଥ୍ ଥ୍ରୋ ମେନି ଡୋର୍ସ। ଆମ ଶରୀରଟା ଏମିତି ଗୋଟିଏ ପରସ୍ପର ବିପରୀତ ପରିସ୍ଥିତିର ଗୋଟିଏ ବୁଝୁଳା, ଯେଉଁଥିରେ କି ଆମର ଅନେକ ଗୁଡ଼ିଏ ଦ୍ୱାର ଅଛି, ଏବଂ ସେ ଦ୍ୱାର ମଧ୍ୟ ଦେଇ ମୃତ୍ୟୁ ସହଜରେ ପଶିପାରେ। ଇଟ୍ ହ୍ୟାଜ୍ ହାର୍ବର୍ଡ ଦି ମୁଡ୍ ଇନ୍ ହ୍ୱିଚ୍ ଲାଇଫ୍ ଇଜ୍ ଏ ଲଙ୍ଗ୍ ପ୍ରିପେୟାର୍ଡନେସ୍ ଫର୍ ଡେଥ୍। ତେଣୁ ଶରୀରଟା ମଧ୍ୟରେ ଏମିତି ଏକ ମନୋଭାବ ସୃଷ୍ଟି ହୋଇଛି, ଏକ ମନୋଭାବକୁ ସେ ପୋଷଣ କରିଛି,
ଯାହାଦ୍ୱାରା କି ଜୀବନଟା ହୋଇ ଉଠିଛି ମୃତ୍ୟୁ ପାଇଁ ଏକ ପ୍ରସ୍ତୁତି ପର୍ବ ଏଜ୍ ୱେଲ୍ ଏଜ୍ ଇଟ୍ ଇଜ୍ ଆନ୍ ଇନ୍ବିଲ୍ଟ ପ୍ରୋସେସ୍ ଫର୍ ଗ୍ରୋଥ୍ ମେଚ୍ୟୁରିଟି ଡିକ୍ଲାଇନ୍ ଅନ୍ ଦି ଅଦର ହ୍ୟାଣ୍ଡ ଇଟ୍ ୱାଣ୍ଟେଡ୍ ଟୁ ୱେଜ୍ କନ୍ଷ୍ଟାଣ୍ଟ ୱାର୍ ଏଗ୍ନେଷ୍ଟ ଇଟ୍ସ ଓନ୍ ମୋର୍ଟାଲିଟି କହିଲି ଯେ ଏଇଟା ଗୋଟେ ବୈପରୀତ୍ୟର ପିଣ୍ଡୁଳା ଶରୀର ହେଉଛି ଗୋଟେ ବୈପରୀତ୍ୟର ପିଣ୍ଡୁଳା ଆ ଭିତରେ ଗୋଟେ ଗ୍ରୋଥର ବିକାଶର ଧାରା ରହିଛି ଆ ଭିତରେ ଗୋଟେ ପରିପୂର୍ଣ୍ଣତାର ଧାରା ରହିଛି ଆ ଭିତରେ ପୁଣି ଅବକ୍ଷୟର ଧାରା ରହିଛି ଏବଂ ଆ ଭିତରେ ଗୋଟେ ମନୋଭାବ ରହିଛି ଏ କନ୍ଷ୍ଟାଣ୍ଟ ୱାର୍ ଏଗ୍ନେଟ୍ସ ମୋର୍ଟାଲିଟି ଏଇ ଯେଉଁ ମରଣଶୀଳତା ବିରୁଦ୍ଧରେ ଏକ ପ୍ରବଳ ସଂଗ୍ରାମ କରିବା ପାଇଁ ଆ ଭିତରେ ଏକ ପ୍ରବଣତା ମଧ୍ୟ ରହିଛି ୱିଥ୍ ଇକ୍ୱାଲ ଫ୍ରିକ୍ୱେନ୍ସି ଇଟ୍ ହ୍ୟାଜ୍ ସର୍ଟ ଫର୍ ଆଟ୍ ଏଲିକ୍ସିର ହ୍ୱିଚ୍ ୱୁଡ୍ ବେନିସ୍ ଅଲ୍ ଫ୍ରେଲିଟି ଫ୍ରମ୍ ପ୍ଲେସ୍ ମଣିଷ ଭିତରେ ମଧ୍ୟ ଏମିତି ଏକ ଅଭିପ୍ସା ରହିଛି ଆମେ ପୁରାଣରେ ପଢ଼ୁଛେ ଅମୃତ ପାଇଁ ଅସୁର ଓ ଦେବତାମାନଙ୍କର ଲଢ଼େ ତେଣୁ ଆ ଭିତରେ ଯେମିତି ଶରୀର ଅମୃତ ହେବ ସେ ଅମୃତ ପାଇବା ପାଇଁ ତା ଭିତରେ ଏକ ଆକାଂକ୍ଷା ବି ରହିଛି ହି ହିୟର୍ସ ଦି ବ୍ଲୋଜ୍ ଦାଟ୍ ସାଟର୍ସ ନେଚର୍ ସାଉଥ୍ ଶ୍ରୀ ଅରବିନ୍ଦ ତାଙ୍କର ଗେଷ୍ଟ କବିତାରେ କହୁଛନ୍ତି କାମ୍ ସିଟ୍ସି ଫର୍ମିଡେବୁଲ୍ ଆଣ୍ଡ ଲୁମିନସ୍ ଆମ ଶରୀର ରୂପୀ ମନ୍ଦିର ଭିତରେ ଜଣେ ଗେଷ୍ଟ ଅଛନ୍ତି ଅବିନାଶୀ ଅତିଥି ଅଛନ୍ତି ଏବଂ ସେ ଅବିନାଶ ଅତିଥି ପ୍ରତି ମୁହୂର୍ତ୍ତରେ ଶୁଣୁଛନ୍ତି ଯେ ସେଇ ମନ୍ଦିରଟି ସେଇ ଶରୀରଟି ସେଇ ପ୍ରକୃତିର ଘରଟି ଭୁଷୁଡ଼ି ଯାଉଛି ପ୍ରତି ମୁହୂର୍ତ୍ତରେ କିନ୍ତୁ ସେ ଅବିଚଳ ଭାବରେ ଶାନ୍ତ ଭାବରେ ବସିଛନ୍ତି ଏବଂ ଅବିଚଳିତ ଭାବରେ ଜ୍ୟୋତିଷ୍ମାନ ହୋଇ ବସିଛନ୍ତି ଅଜୟ ହୋଇ ବସିଛନ୍ତି ନେଚର ଇନ୍ ମି ୱାନ୍ ଡେ ଲାଇକ୍ ହିମ୍ ସେଲ୍ ସିଟ୍ ଭିକ୍ଟୋରିୟସ୍ କାମ୍ ମୋର୍ଟାଲ ଇନ୍ଫାଇନାଇଟ୍ ଇନର ସୋଭରିନ୍ କବିତାରେ ପ୍ରଭୁ କହୁଛନ୍ତି ଯେ ଦିନ ଆସିବ ମୁଁ ଯେମିତି ଶାନ୍ତ ଭାବରେ ବସିଛି ମୁଁ ଯେମିତି ଅଭେଦ୍ୟ ହୋଇକି ରହିଛି ମୁଁ ଯେମିତି ଜ୍ୟୋତିଷ୍ମାନ ହୋଇକି ରହିଛି ଏଇ ଶରୀର ପ୍ରକୃତିଟି ଏଇ ମଣିଷଟି ଏ ଜୀବନ ମଧ୍ୟ ଦିନେ ମୋ ଭଳି ପ୍ରଶାନ୍ତ ଜ୍ୟୋତିଷ୍ମାନ ଆନନ୍ଦିତ ହୋଇ ବସି ରହିବ ଏବଂ ସିଏ ଭିକ୍ଟୋରିୟସ୍ ହେବ ବିଜୟୀ ହେବ ଇନ୍ ମୋର୍ଟାଲ ଇନ୍ଫାନାଇଟ୍ ସେ ଯେଉଁ ମର୍ତ୍ତ ପୃଥିବୀ ସେ ଯେଉଁ ମର୍ତ୍ତ ଶରୀର ଦିନେ ଅମୃତ ହେବ ଅସୀମ ହେବ ତେଣୁକରି ଏଇଠି ଶ୍ରୀ ଅରବିନ୍ଦଙ୍କର ଯେଉଁ ପାଗଳାମୀ କଥା କୁହାଯାଉଛି ସେଇଟା ଦିନେ ଉପଲବ୍ଧ ହେବ ଏଇଟା ଆମର କେଡି ସେଟ ବା ଅମର କଲ୍ୟାଣର କଥା ମଧ୍ୟ ଜଣାପଡ଼ୁଛି ଆମେ କିନ୍ତୁ ଆମର ପିଲାଦିନର ରାଇମ୍ରେ ଆମେ ଆର୍ ଏଲ୍ ଷ୍ଟିଭେନ୍ସନ୍ଙ୍କର ରାଇମ୍ରେ ଜାଣୁ ଯେ ଗୋଟେ ଛୋଟ ପିଲାଟେ ଗୋଟେ ଚଳନ୍ତା ରେଳଗାଡ଼ିରେ ବସିଛି ସେ ଦେଖୁଛି ଯେ ଝରକା ବାହାରେ ସେ ଯେଉଁ ଗଛ ଗୁଡ଼ାକ ଢାଉଛନ୍ତି ଏବଂ ସେ ଦେଖୁଛି ଯେ ତା ଆଗରେ ଗୋଟେ ମିଲ୍ ଅଛି ଏବଂ ସେଇଟା କି ମିଲ୍ ବୋଲି ଜାଣିବା ପୂର୍ବରୁ ସେ ଖସି ପଳାଉଛି ଏବଂ ଆଉ ଗୋଟେ ନଦୀ ଅଛି ସେ ନଦୀରେ କିଏ ପହଁରୁଛି କ'ଣ ଯାଉଛି କି ଜାହାଜ ଯାଉଛି ଦେଖିବା ପୂର୍ବରୁ ସିଏ ମଧ୍ୟ ଖସି ପଳାଉଛି ବଡ଼ ସୁନ୍ଦର ଭାବରେ କୁହାଯାଉଛି ହିୟର୍ ଏ ମିଲ୍ ଆଣ୍ଡ ଦେୟାର୍ ଏ ରିଭର୍ ଇଚ୍ ଗ୍ଲିମ୍ସ ଆଣ୍ଡ ଗନ୍ ଫର୍ ଏଭର୍ ଇଚ୍ ଗ୍ଲିମ୍ସ ଆଣ୍ଡ ଗନ୍ ଫର୍ ଏଭର୍ ଶରୀରଟା ହେଉଛି ସେମିତି ଇଚ୍ ଗ୍ଲିମ୍ସ ଆଣ୍ଡ ଗନ୍ ଫର୍ ଏଭର୍ ଆମେ ଶରୀରଟାକୁ ଉପଭୋଗ କରିବା ପୂର୍ବରୁ ଯେମିତି ଗୋଟେ ପ୍ଲେଟ୍ରେ ବଢ଼ାଇଥିବା ମହୁ ଟିକେ କେତେ ମିଠା ବୋଲି ଚାଖିବା ପୂର୍ବରୁ ସେଇଟା ଉଭାନ ହୋଇଯାଉଛି ଉଡ଼ିଯାଉଛି ସେ ଶରୀର ହେଉଛି ସେମିତି ସର୍ବମ୍ ଅନିକମ୍ ବୋଲି ଯାହାକୁ କୁହାଯାଉଛି ନାଇଁ ଅଲ୍ ଇଜ୍ ଇମ୍ପୋର୍ଟାଣ୍ଟ ଜଷ୍ଟ ଏ ପ୍ୟାସିଂ ସୋ ଅଫ୍ ଦି ଟ୍ରେନ୍ ଟ୍ରେନ୍ରେ ବସିଲା ସମୟରେ ଯେମିତି ଗଛଟିଏ ମିଲ୍ଟିଏ ଆଉ ନଦୀଟିଏ ଆଖିରୁ ପଳେଇ ଯାଉଛି ଦ୍ରୁତ ଗତିରେ ସେମିତି ଶରୀରଟା ମଧ୍ୟ
ହେଇଠି ଅଛି ହେଇଠି ନାହିଁ ଆଜି ଅଛି କାଲିକି ନାହିଁ ଚାଲିଯାଉଛି ରାତି ନଅଟାରେ କଥା ହଉଥିଲେ ଦଶଟା ବେଳକୁ ମରିଯାଉଛି କିଛି ନାହିଁ ସେମିତି ଆମର ଶରୀର ଏମିତି ଏକ ଶରୀରର ଅନିତ୍ୟ ସ୍ୱଭାବ ଭିତରେ ଆମେ କେମିତି ବା ଅନୁମାନ କରିବା ଯେ ଶରୀରଟା ଅମୃତ ହେବ ଶ୍ରୀ ଅରବିନ୍ଦ ବି ସାବିତ୍ରୀ କାବ୍ୟରେ କହୁଛନ୍ତି ଡେଥ୍ ପ୍ରାଉଲ୍ସ ବେଙ୍ଗ୍ରୁ ଦି ଉଷ୍ ଅଫ୍ ଲାଇଫ୍ ଦି ଏଭର୍ ଲାଷ୍ଟିଂ ହରର୍ ଅଫ୍ ଡେଥ୍ ହର୍ଡ ବିଫୋର୍ ଦି ଏମ୍ବଡିଡ୍ ଏକ୍ଜିଷ୍ଟେନ୍ସ ଆମର ଭିତରେ ଯେଉଁ ଏମ୍ବଡିଡ୍ ହେଇଛନ୍ତି ରୂପରୁ ଧରିକି ବସିଛନ୍ତି ପରମ ପ୍ରଭୁ ତାଙ୍କ ପାଇଁ ଏ ଶରୀରଟା ହେଉଛି ବଡ଼ ପ୍ରତିବନ୍ଧକ ତାଙ୍କର ଉଦ୍ଦେଶ୍ୟ ପୂରଣ ପାଇଁ ଏ ଶରୀରଟା ଗୋଟେ ବଡ଼ ପ୍ରତିବନ୍ଧକ ଦି ଏଭର୍ ଲାଷ୍ଟିଂ ହରର୍ ଅଫ୍ ଡେଥ୍ ଆମ ଭିତରେ ଗୋଟେ ସଦା ସବୁବେଳେ ରହିଛି ଗୋଟେ ଏ ଯେଉଁ ମୃତ୍ୟୁର ଆଶଙ୍କା ମୃତ୍ୟୁର ଭୟ ଆତଙ୍କ ଏବଂ ସାରା ଜୀବନ ଜୀବନର ଅରଣ୍ୟ ତଟରେ ସେଇ ମୃତ୍ୟୁ ଯେମିତି ଗର୍ଜନ କରୁଛି ବାଘ ଭଳି ଆ ଭିତରେ ମଧ୍ୟ ମଣିଷ ମୃତ୍ୟୁ ସଞ୍ଜୀବନୀର କଳ୍ପନା କରୁଛି ଆ ଭିତରେ ମଧ୍ୟ ବିଶଲ୍ୟ ପରିଣୟର ଅନୁସନ୍ଧାନ କରୁଛି ମଣିଷ ତେଣୁକରି ଏହି ସନ୍ଧାନରୁ ମଣିଷର ଜଣାପଡ଼ୁଛି ଯେ ତା ଅବଚେତନ ଭିତରେ ତା ଭିତରେ ଗୋଟେ ଯେମିତି ଗୋଟେ ପ୍ରବଣତା ରହିଛି ସର୍ବକ୍ଷୟତାକୁ ଅସ୍ୱୀକାର କରୁଛି ଯେ ଦେହଟା କ୍ଷୟ ହୋଇଯିବ ଦେହଟା ନଷ୍ଟ ହୋଇଯିବ ଏଇଟାକୁ ସେ ସ୍ୱୀକାର କରୁ ତେଣୁକରି ମଣିଷ ଭିତରେ ଏ ଯେଉଁ ରୋଗ କ୍ଷୟ କ୍ଳାନ୍ତି ନିଶ୍ଚେଷ୍ଟତା ଶେଷରେ ମୃତ୍ୟୁ ପ୍ରତ୍ୟେକ କ୍ଷଣରେ ପରାଧୀନତା ଆଣୁଛି ମନୁଷ୍ୟଙ୍କ ଭିତରେ ମନୁଷ୍ୟର ଆତ୍ମା ଯେଉଁ ଉତ୍ତରଣ ଚାହୁଁଛି ଆତ୍ମା ପକ୍ଷୀଟି ଯେଉଁ ମୁକ୍ତ ଆକାଶରେ ଉଡ଼ିଯିବାକୁ ଚାହୁଁଛି ଏବଂ ଅନ୍ତରାତ୍ମା ଚାହୁଁଛି ଯେ ତାର ପରମାତ୍ମାଙ୍କ ସହିତ ମିଳିତ ହେବା ପାଇଁ ସେଇଟା ପ୍ରତିହତ କରୁଛି ଏଇ ଯେଉଁ ମଣିଷର ଅନିତ୍ୟତା ରୋଗ କ୍ଷୟ କ୍ଳାନ୍ତି ନିଶ୍ଚେଷ୍ଟତା ତାହେଲେ ଦେହର ଏହି ସୀମିତତା ଓ ପ୍ରତିବନ୍ଧକ କ'ଣ ସ୍ଥାୟୀ ଅଲଙ୍ଘ ଓ ଅପରିହାର୍ଯ୍ୟ ତା ଉପରେ ଆମର ପ୍ରଶ୍ନ ଲାଗୁଛି ମା କହିଲେ ଆର ଉତ୍ତର ଦେଇକି ମା କହୁଛନ୍ତି ଏଇଟା କ'ଣ ପ୍ରକୃତରେ ଅଲଙ୍ଘ ମୃତ୍ୟୁଟା ମା କହୁଛନ୍ତି ଶରୀରର ଅସାମର୍ଥ୍ୟ ପାର୍ଥିବ ପ୍ରକୃତିର କ୍ଷୀଣ ଭଙ୍ଗୁରତା ସବୁବେଳେ ରହିବ ନାହିଁ ଯେହେତୁ ମଣିଷ ସହ ବିଶ୍ୱର ରୂପାନ୍ତରିତ କାର୍ଯ୍ୟ ଚାଲିଛି ପାର୍ଥିବ ଜୀବନର ଦୃଶ୍ୟ ଲୀଳାର ଶେଷ ପୃଷ୍ଠାକୁ ଶେଷ ଦୃଶ୍ୟକୁ ଏହା ନଥିବ ଅତିମାନସ ଚେତନା ଓ ଶକ୍ତିର ଅବତରଣ ପରେ ଏହିସବୁ ଦ୍ୱିବିଧତା ବା ସ୍ଥୂଳତା ଉଦ୍ଭର୍ତ୍ତିତ ହୋଇଛି ମଣିଷ ଶରୀର ରୂପାନ୍ତରିତ ହୋଇ ଶୁଦ୍ଧ ଆଭ୍ୟନ୍ତିକ ସ୍ଥିତିରେ ଜ୍ୟୋତିଷ୍ମାନ ହେବ ମା ଏଠି ବଡ଼ ସୁନ୍ଦର ଗୋଟେ ରୂପକଳ୍ପଟେ ଦେଲେ ଇମେଜ୍ଟେ ଦେଲେ ଯେ ଗୋଟେ ନାଟକ ଚାଲିଛି ଗୋଟେ ଡ୍ରାମା ଚାଲିଛି ଡ୍ରାମାଟା ଗୋଟେ ପାଞ୍ଚ ଅଙ୍କିଆ ଡ୍ରାମା ପ୍ରଥମ ଅଙ୍କରେ ଚାରିଆଡ଼େ ଦେଖାଯାଉଛି ଯେ ଖାଲି ଜଳ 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 ଜୀବନ ସେଇଠି ନାହିଁ ଆଦି ନାହିଁ କି ଅନ୍ତ ନାହିଁ ରାତି ନାହିଁ କି ଦିନ ନାହିଁ ଯୁଆଡ଼େ ଦେଖିବ ଖାଲି ଜଳ ଦ୍ୱିତୀୟ ଦୃଶ୍ୟରେ ଦେଖାଯାଉଛି ଦ୍ୱିତୀୟ ଅଙ୍କରେ ଯେ ସେଇଠି ସବୁ ଉଦ୍ଭିଦ ଦେଖାଯାଉଛି ତୃତୀୟ ଅଙ୍କରେ ଦେଖାଯାଉଛି ଯେ ପ୍ରାଣୀମାନେ ସବୁ ଦେଖାଯାଉଛି ଚତୁର୍ଥ ଅଙ୍କରେ ଦେଖାଯାଉଛି ଯେ ମଣିଷ ସେଇଠି ଚଳପ୍ରଚଳ କରୁଛି ଇଏ ହେଉଛି ବିବର୍ତ୍ତନର ନାଟକ ବିବର୍ତ୍ତନଟା ଏମିତି ଗୋଟେ ଲୀଳା ଏମିତି ଗୋଟେ ନାଟକ ଯେଉଁଠିକି ପ୍ରଥମ ଅଙ୍କରେ ଜଳ ବା ନିଶ୍ଚେତନ ଦ୍ୱିତୀୟ ଅଙ୍କରେ ଉଦ୍ଭିଦ ତୃତୀୟ ଅଙ୍କରେ ପ୍ରାଣୀ ଚତୁର୍ଥ ଅଙ୍କରେ ମନୁଷ୍ୟ ଏବଂ ପଞ୍ଚମ ଅଙ୍କଟି ଅଭିନୀତ ହୋଇନାହିଁ ଆମ ଆଗରେ ତେଣୁ ଆମେ ଭାବୁଛେ ଯେ ମଣିଷଟେ ଶେଷ ଭଗବାନ ଏମିତି ଗୋଟେ ମଣିଷଟେ ତିଆରି କଲେ ଯେଉଁଟାକି ଏ ବଣ୍ଡଲ ଅଫ୍ ସରୋ ଏ ବଣ୍ଡଲ ଅଫ୍ କନ୍ଫ୍ୟୁଜନ୍ କେବଳ ଦ୍ୱନ୍ଦ୍ୱର ମଣିଷ କେବଳ ଦୁଃଖର ମଣିଷ କେବଳ ଅଶାନ୍ତିର ମଣିଷ
କାହିଁକି ଏମିତି ଭଗବାନ ତିଆରି କଲେ ବୋଲି ଆମର ଅଭିଯୋଗ। କିନ୍ତୁ ମହା କହୁଛନ୍ତି ଯେ ପାର୍ଥିବ ଜୀବନର ଦୃଶ୍ୟ ନୀଳାର ଶେଷ ଅଙ୍କଟି ଶେଷ ଦୃଶ୍ୟରେ ଏହା ନଥିବ, ଏମିତି ଦୁଃଖ ନଥିବ। ଅତିମାନ ସଚେତନା ଓ ଶକ୍ତିର ଅବତରଣ ପରେ ମାନସିକ ଚେତନାଟି ଅବତରିତ ହୋଇଛି, ମନୁଷ୍ୟ ତିଆରି ହୋଇଛି, କିନ୍ତୁ ଆର ଶେଷ ଅଙ୍କରେ ଅବତରିତ ହେବେ ଅତିମାନ ସଚେତନା ଓ ଶକ୍ତି, ସୁପରମେଣ୍ଟାଲ କନସିୟସନେସ୍ ଆଣ୍ଡ ପାୱାର। ଏହିସବୁ ଦ୍ୱିବିଧତା ଏହି ଅବତରଣରେ, ଏହିସବୁ ଦ୍ୱିବିଧତା ଯେଉଁ କନଫ୍ୟୁଜନ ଦ୍ୱନ୍ଦ୍ୱ ମଣିଷ ଭିତରେ ଅଛି, ଯେଉଁ ସ୍ଥୂଳତା ରହିଛି, ଇନର୍ସିଆ ରହିଛି, ତାହା ଉଦ୍ଭର୍ତ୍ତ ଟ୍ରାନ୍ସଜେଣ୍ଡେଡ୍ ହୋଇଯିବ, ଉଦ୍ଭର୍ତ୍ତିତ ହୋଇଛି, ମଣିଷ ଶରୀର ରୂପାନ୍ତର ହୋଇ ଶୁଦ୍ଧ ଆଧ୍ୟାତ୍ମିକ ସ୍ଥିତିରେ ଜ୍ୟୋତିଷ୍ମାନ ହୋଇଛି। ଏଇ ଜିନିଷଟା ବାକି ଅଛି, ଆମେ ଦେଖିପାରିନେ, ସେଥିପାଇଁ ଆମେ ଅଭିଯୋଗ କରୁଛେ ଏଇଟା ଗୋଟେ ମ୍ୟାଡନେସ୍। ଅରବିନ୍ଦ କହିବାଟା ଗୋଟେ ମ୍ୟାଡନେସ୍, ପ୍ରତିଦିନ ମରୁଥିବା ମଣିଷ କେମିତି କଳ୍ପନା କରୁଛନ୍ତି ଯେ ଇଏ ଅମୃତ ହେବ, ଶୁଦ୍ଧ ଜ୍ୟୋତିଷ୍ମାନ ହେବ। ସମଥିଙ୍ଗ ଅଫ୍ ଦି ହାଏଷ୍ଟ ଗ୍ରେଟନେସ୍ ଆଣ୍ଡ ଗ୍ଲୋରି ଅଫ୍ ଦି ସେଲ୍ଫ ମ୍ୟାନିଫେଷ୍ଟିଂ ସ୍ପିରିଟ୍। ମା କହୁଛନ୍ତି ଯେ ଏ ଯେଉଁ ମ୍ୟାନିଫେଷ୍ଟେସନ ଚାଲିଛି ଏଇଟା କିଏ ଚଲେଇଛି ନା, ଆମ ଭିତରେ ସ୍ପିରିଟ୍ ପରମାତ୍ମା ନିବର୍ତ୍ତିତ ହୋଇକି ଅଛନ୍ତି, ଘୋଡ଼େଇ ହୋଇକି ଅଛି, ସିଏ ହେଉଛନ୍ତି ସେଲ୍ଫ ମ୍ୟାନିଫେଷ୍ଟିଂ ସ୍ପିରିଟ୍। ତେଣୁକରି ସିଏ ଯେଉଁ ମ୍ୟାନିଫେଷ୍ଟେସନ ହେଉଛି, ଯେଉଁ ଶତଦଳ ପଦ୍ମଟି ଫୁଟିବ ତାହା କେବଳ କଢ଼ ହୋଇକି ରହିଯାଇଛି, ବା କେତୋଟି ତାର ପେଟାଲ୍ସ, କେତେଗୁଡ଼ିଏ ତାର ପାଖୁଡ଼ା ସୃଷ୍ଟି ହୋଇଛି, ପୁରା ଶତଦଳଟି ସୃଷ୍ଟି ହୋଇ। ତେଣୁ ପୁରା ଶତଦଳର ଗ୍ରେଟନେସ୍ ଆଣ୍ଡ ଗ୍ଲୋରି, ତାର ଐଶ୍ୱର୍ଯ୍ୟ ପ୍ରକଟିତ ହୋଇନାହିଁ। ତେଣୁକରି ଯେତେବେଳେ ପ୍ରକଟିତ ହେବ ସେତେବେଳେ, ବା ସମ୍ପୂର୍ଣ୍ଣ ରୂପାନ୍ତର କାର୍ଯ୍ୟ ଯେତେବେଳେ ସରିବ, ସମ୍ପୂର୍ଣ୍ଣ ବିବର୍ତ୍ତନ ଯେତେବେଳେ ସରିବ, ସେତେବେଳେ ଆମେ ଦେଖିବା ଗୋଟିଏ ଉଚ୍ଚତମ ମହାନ ଐଶ୍ୱର୍ଯ୍ୟକୁ ଓ ଗୌରବକୁ ମଣିଷ ଶରୀର ଉତ୍ତୀର୍ଣ୍ଣ ହେବ। ଦି ଡିଭାଇନ୍ ଡେଷ୍ଟିନି ଅଫ୍ ଦି ବଡି ଇଜ୍ ଗୋଇଙ୍ଗ ଟୁ ବି ନେଚୁରାଲ ଲଜିକାଲ ଇନଭିଟେବୁଲ ରିଜଲ୍ଟ ଅଫ୍ ଦି ଫ୍ୟୁଚର ଏଭଲ୍ୟୁସନ। ତେଣୁ ଜିଜୁରା କହୁଛି ମୁଁ ଯେ ଭବିଷ୍ୟତରେ ଯେଉଁ ପଞ୍ଚମ ଅଙ୍କ ଅଭିନୀତ ହେବ, ଦି ଫ୍ୟୁଚର ଏଭଲ୍ୟୁସନ, ତାର ଏକ ସ୍ୱାଭାବିକ ପ୍ରତିଫଳ ହେଲା ଯେ ଶରୀରର ଅମର, ତାର ଏକ ଲଜିକାଲ ପ୍ରତିଫଳ ହେଲା, ଫଳଶ୍ରୁତି ହେଲା, ତାର ଏକ ଅପରିହାର୍ଯ୍ୟ ଅନିର୍ବାଚ୍ୟ ଫଳ ହେଲା ଯେ ଯେ ଡିଭାଇନ ବଡି, ଦିବ୍ୟ ଶରୀର। କାହିଁକି ଯେତେବେଳେ ଜଳରୁ ଉଦ୍ଭିଦ ସୃଷ୍ଟି ହେଲା ସେଇଟା ଇନେଭିଟେବୁଲ ଥିଲା, ଅପରିହାର୍ଯ୍ୟ ଥିଲା, ଯେତେବେଳେ ଉଦ୍ଭିଦରୁ ପ୍ରାଣ ସୃଷ୍ଟି ହେଲା ସେଇଟା ଅନିର୍ବାଜ୍ୟ ଥିଲା, କେହି ଆଶା କରିନଥିଲେ ପ୍ରାଣଟି ଏଇଥିରେ ହେବ ବୋଲି। ଯେତେବେଳେ ପ୍ରାଣରୁ ମନ ସୃଷ୍ଟି ହେଲା, ଅନ୍ଧ ପ୍ରାଣୀମାନଙ୍କ ମଧ୍ୟରେ ମନ, ଚିନ୍ତାଶୀଳ ମନଟିଏ ସୃଷ୍ଟି ହେଲା, ବୁଦ୍ଧି ବିବେକଯୁକ୍ତ ମନୁଷ୍ୟକୁ ସୃଷ୍ଟି ହେଲା, ସେତେବେଳେ କିଏ ଆଶା କରିନଥିଲେ, କିନ୍ତୁ ଏଇଟା ଅପରିହାର୍ଯ୍ୟ ହୋଇଗଲା, ଅନିର୍ବାଚ୍ୟ ହୋଇଗଲା। ସେମିତି ଏଇ ଯେଉଁ ଅନ୍ଧ ମନଶକ୍ତିର ଭିତରେ ଏକ ଅତିମାନସ ଅମୃତ ସତ୍ତା ଉଦ୍ଭବ ହେବ, ଏହି ମର ଶରୀର ଭିତରେ ଏକ ଅମୃତ ଜ୍ୟୋତିମାନ ଜ୍ୟୋତିଷ୍ମାନ ଶରୀର ସମ୍ଭବ ହେବ, ଏଇଟା ଲଜିକାଲ ବିବର୍ତ୍ତନ ଧାରା ଅନୁଯାୟୀ ଏହା ଲଜିକାଲ ଯୁକ୍ତିଯୁକ୍ତ ଏବଂ ଅପରିହାର୍ଯ୍ୟ ମଧ୍ୟ। ମ୍ୟାନ୍ ଇଜ୍ ଦ କ୍ରାଉନ୍ ଅଫ୍ ଅଲ୍ ଦାଟ୍ ହାଜ୍ ବିନ୍ ଆଚିଭ୍, ବଟ୍ ହି କ୍ୟାନ୍ ବାଇ ନୋ ମିନ୍ସ ଦି ନେଚୁରାଲ ଦି ନେଚର୍ସ ଲାଷ୍ଟ ପସିବୁଲ ପଏଣ୍ଟ। ମଣିଷ ବି ଭାବୁଛି ଯେ, ଯୋଗୀମାନେ ବି ଭାବୁଛନ୍ତି ଯେ ମନ ହେଉଛି ମୁଖ୍ୟ ଏବଂ ମନର ଅଧିକାରୀ ଯେଉଁ ମାନବ, ଆମର ଏ ସବୁ ବିବର୍ତ୍ତନର ଜଗତର ହେଉଛି କ୍ରାଉନ୍, ସର୍ବଶ୍ରେଷ୍ଠ ସୃଷ୍ଟି।
ଅଲ୍ ଦାଟ ହାଜ୍ ବିନ୍ ଅଚିଭ୍ ଭଗବାନ ଏ ସୃଷ୍ଟି ଲୀଳାରେ ଯାହା କିଛି ସୃଷ୍ଟି କରିଛନ୍ତି ତାର ସର୍ବଶ୍ରେଷ୍ଠ ଉତ୍ପାଦ ହେଉଛି ମଣିଷ ବଟ୍ ହି କ୍ୟାନ୍ ବାଇ ନୋ ମିନ୍ସ ଦି ନେଚର୍ସ ଲାଷ୍ଟ ପସିବୁଲ୍ ପଏଜ୍ କିନ୍ତୁ ବିଶ୍ୱ ପ୍ରକୃତି ମନକୁ ସୃଷ୍ଟି କଲା ପରେ ମନୁଷ୍ୟକୁ ସୃଷ୍ଟି କଲା ଆହୁରି କିଛି ସୃଷ୍ଟିର ବାକି ଅଛି ସେଇଟା ବିଶ୍ୱ ପ୍ରକୃତିର ଶେଷ ସମ୍ଭାବନା ନୁହେଁ ତା ଭିତରେ ଆଉ ଗୋଟିଏ ସମ୍ଭାବନାଟିଏ ଲୁଚି ରହିଛି ସେଇଟା ହେଉଛି ଜ୍ୟୋତିଷ୍ପାନ ମନ ସେଇଟା ହେଉଛି ଯେ ଅତିମାନସ ସେଇଟା ହେଉଛି ଅତିମାନସ ଶକ୍ତି ଓ ଚେତନା ଯୁକ୍ତ ଅମ୍ଳାନ ଅମର ସ୍ୱରୂପ ସେ ଜିନିଷଟା ବାକି ଅଛି ଦି ଆସ୍ପିରେସନ୍ ଦି ଅର୍ସ ଦି ପରସିଷ୍ଟାଣ୍ଟ ଏଣ୍ଡିଭର୍ ଇନ୍ ହିମ୍ ଇଜ୍ ଏ ସିଓର ସାଇନ୍ ଅଫ୍ ନେଚର୍ସ ୱିଲ୍ ଫର୍ ଏ ହାୟର ୱେ ଅଫ୍ ଫୁଲ୍ଫିଲ୍ମେଣ୍ଟ ଦି ଇମର୍ଜେନ୍ସ ଅଫ୍ ଏ ଗ୍ରେଟ୍ ଷ୍ଟାଟସ୍ ଲାଇଫ୍ ଡିଭାଇନ୍ର 843 ପେଜ୍ରେ ପ୍ରଭୁ କହୁଛନ୍ତି ଯେ ଯଦି ଗୋଟେ ଏମିତି ଅମୃତ ଶରୀରଟେ ନଥାନ୍ତା ସମ୍ଭାବନା ରୂପେ ଯେମିତି ଗୋଟେ ଅତିମାନସ ନିର୍ଭୁଲ ମନଟିଏ ନଥାନ୍ତା ତାହେଲେ ଆମ ଭିତରେ ଗୋଟେ ଆସ୍ପିରେସନ୍ କାହିଁକି ଆସନ୍ତା ଆମ ଆତ୍ମା କାହିଁକି ଚାହାନ୍ତା ଯେ ମୁଁ ଟିକେ ଆଉ ଟିକେ ଉପରକୁ ଉଠିବି ସେ ତ ସବୁ ପାଇଗଲା ଆହୁରି ପୁଣି ଉପରକୁ ଉଠିବ କାହିଁକି ଆମ ଭିତରେ ଏମିତି ଅବିଶ୍ୱାସ କାହିଁକି ଆସୁଛି ଆମ ଭିତରେ ଏମିତି ଅର୍ଜରେ ଗୋଟେ ପ୍ରବୀଣତାଟେ କାହିଁକି ଆସୁଛି ଆମ ଭିତରେ ଆମ ଆତ୍ମାର ଭିତରେ ଗୋଟେ ଏମିତି ପରସିଷ୍ଟାଣ୍ଟ ଏଣ୍ଡିଭର୍ ଏମିତି ଗୋଟେ ଲଗାତାର ପ୍ରୟାସଟେ କାହିଁକି ରହୁଛି ଏଗୁଡ଼ାକ ରହୁଛି କାରଣ ଏଗୁଡ଼ିକ ହେଉଛି ନେଚର୍ସ ୱିଲ୍ ଫର୍ ଏ ହାୟର ୱେ ଅଫ୍ ଫୁଲ୍ଫିଲ୍ମେଣ୍ଟ ଆମ ଭିତରର ପ୍ରକୃତି ବିଶ୍ୱ ପ୍ରକୃତି ଚାହୁଁଛି ଗୋଟିଏ ଉଚ୍ଚତର ସତ୍ତା ଗୋଟିଏ ଉଚ୍ଚତର ଗ୍ରେଟ୍ ଷ୍ଟେଟସ୍ ଗୋଟିଏ ଆହୁରି ମହନ୍ତର ଅବସ୍ଥାକୁ ଉନ୍ନୀତ ହେବ ଏଇଟା ହେଉଛି ତାର ଆମ ଭିତରେ ଯେଉଁ ଅଭିଜ୍ଞତା ଜାତ ହେଉଛି ଆମ ଭିତରେ ଯେଉଁ ପ୍ରବଣତା ଆସୁଛି ତାର ଏକ ସୂଚନା ଦି ଆନିମଲ୍ ଇଜ୍ ଏ ଲିଭିଂ ଲେବୋରେଟରି ଝିଅ ଦି ଆନିମଲ୍ ଇଜ୍ ଏ ଲିଭିଂ ଲେବୋରେଟରି ଇନ୍ ହ୍ୱିଚ୍ ନେଚର ହାଜ୍ ୱାର୍କଡ୍ ଆଉଟ୍ ମ୍ୟାନ୍ ଅପା ଶୁଭୁଛିରେ ନାହିଁ କଣ ଟିକେ କଟିଗଲା ଭଳିଆ ଜଣ ଅପା ନାଇଁ ଭାଇ ଶୁଭୁଛି ଭାଇ ହଁ ଦି ଆନିମଲ୍ ଇଜ୍ ଏ ଲିଭିଂ ଲେବୋରେଟରି ଇନ୍ ହ୍ୱିଚ୍ ନେଚର ହାଜ୍ ୱାର୍କଡ୍ ଆଉଟ୍ ମ୍ୟାନ୍ ମ୍ୟାନ୍ ମେ ବି ଏ ଥିଙ୍କିଂ ଲିଭିଂ ଲେବୋରେଟରି ଇନ୍ ହୁମ୍ ଆଣ୍ଡ ୱିଥ୍ ହୁଜ୍ କନ୍ସିୟସ୍ କୋପରେସନ୍ ନେଚର ୱିଲ୍ସ ଟୁ ୱାର୍କ ଆଉଟ୍ ଦି ସୁପର ମ୍ୟାନ୍ ଆମର ଆସ୍ପିରେସନ୍ ଚାପ୍ଟରରେ ପ୍ରଭୁ କହୁଛନ୍ତି ଲାଇଫ୍ ଡିଭାଇନ୍ରେ ଦି ଆନିମଲ୍ ଇଜ୍ ଏ ଲିଭିଂ ଲେବୋରେଟରି ପ୍ରାଣୀ ଜଗତ ହେଲା ଗୋଟିଏ ଯେମିତି ଜୀବନ୍ତ ବିଜ୍ଞାନଶାଳା ଯେଉଁଥିରେ କି ବିଶ୍ୱ ପ୍ରକୃତି ମଣିଷକୁ ସୃଷ୍ଟି କଲା ତ ସେହିଭଳି ମଣିଷ ମଧ୍ୟ ଗୋଟିଏ ଥିଙ୍କିଂ ଆଣ୍ଡ ଲିଭିଂ ଲେବୋରେଟରି ମଣିଷ ହେଉଛି ସେମିତି ଏକ ଜୀବନ୍ତ ଏବଂ ଚିନ୍ତାଶୀଳ ବିଜ୍ଞାନାଗାର ଏବଂ ଯେଉଁଥିରେ କି ଯେଉଁ ବିଜ୍ଞାନାଗାର କି ଏବଂ ଯାହାର ସଚେତନା ସହଯୋଗିତା ବଳରେ ମଣିଷର ସଚେତନା ସହଯୋଗ ଦ୍ୱାରା ନେଚର ୱିଲ୍ସ ଟୁ ୱାର୍କ ଆଉଟ୍ ଦି ସୁପର ମ୍ୟାନ୍ ପ୍ରକୃତି ଚାହୁଁଛି ଇଚ୍ଛା କରୁଛି ଯେ ସୁପର ମ୍ୟାନ୍କୁ ତିଆରି କରିବ ମଣିଷର ସଚେତନା ସହଯୋଗ ତେଣୁ ଅନ୍ୟ ଗୁଡ଼ାକରେ ସହଯୋଗ ଦରକାର ପଡ଼ୁଛି ଯେତେବେଳେ ମନ ସୃଷ୍ଟି ହେଲା ସେତେବେଳେ ଜଡ଼ ଓ ପ୍ରାଣର ସହଯୋଗ ଦରକାର ପଡ଼ୁଥିଲା ଏଇଠି ଗୋଟେ ନୂଆ କଣ୍ଡିସନ ଆସିଲା ବିବର୍ତ୍ତନରେ ଯେ ମଣିଷ ଯଦି ସଚେତନ ଭାବରେ ପ୍ରକୃତିକୁ ସହଯୋଗ କରିବ ତାହେଲେ ସୁପର ମ୍ୟାନ୍ ତିଆରି ହେବ ଦିବ୍ୟ ମାନବଟେ ତିଆରି ହେବ ଅତି ମାନବଟେ ତିଆରି ହେବ ଯାହାର ଶରୀର ହେବ ଜ୍ୟୋତିଷ୍ମାନ ଅମୃତ ଶରୀର ଯେଉଁଟା ରୂପାନ୍ତର ଅର୍ଥରେ ପ୍ରଭୁ କହୁଥିଲେ ମନ ପ୍ରାଣ ଶରୀର ଓ ଅବଚେତନ ସତ୍ତାର ପ୍ରତିଟି ଭୂମିରେ ଆଧ୍ୟାନ୍ତିକ ଭାବରେ ଜୀବନ ଧାରଣ କରିବାକୁ ହେବ
ତେଣୁ ଏଇ ମନ ପ୍ରାଣ ଆଉ ଶରୀର ଅବଚେତନର ସହଯୋଗ ନଥିଲେ କେମିତି ଆଧ୍ୟାତ୍ମିକ ଭାବରେ ଜୀବନ ଧାରଣ କରିହେବ। ତେଣୁକରି ଏଇଠି ଆମକୁ ଅମୃତ ହେବା ପାଇଁ ଗୋଟେ ଦରକାର ଯେ ପ୍ରକୃତି ସହିତ ମନ ପ୍ରାଣ ଶରୀର ସଚେତନ ଭାବରେ ସହଯୋଗ କରିପାରେ, କଲେ ପ୍ରକୃତି ସୁପରମ୍ୟାନ ତିଆରି କରେ। ଇଭଲ୍ୟୁସନ୍ ଇଜ୍ ଦ ପ୍ରୋଗ୍ରେସିଭ ମାନିଫେଷ୍ଟେସନ୍ ବାଇ ନେଚର ଅଫ୍ ଦ୍ୟାଟ୍ ହୁଇଜ୍ ସ୍ଲେପ୍ଟ ଅର୍ ୱାର୍କଡ୍ ଇନ୍ ହର୍ ଇନଭଲ୍ଭଡ୍ ଇନ୍ ଇଟ୍ ଇଜ୍ ଅଲ୍ସୋ ଦି ଓଭର୍ଟ ରିଏଲାଇଜେସନ୍ ଅଫ୍ ଦ୍ୟାଟ୍ ହୁଇଚ୍ ସି ସିକ୍ରେଟଲି ଇଜ୍। ପ୍ରକୃତି ହେଉଛି ସିକ୍ରେଟଲି ଗଡ୍, ଆମେ ଦେଖିପାରୁନେ ଭଗବାନଙ୍କୁ ସେଇଟା ପ୍ରତ୍ୟକ୍ଷ ଭାବରେ ପ୍ରକାଶିତ ଭାବରେ, ପ୍ରକୃତି ଭିତରେ ଭଗବାନ ରହିଛି ଏବଂ ଇଭଲ୍ୟୁସନ୍ଟା ହେଉଛି ସେଇ ଭଗବାନଙ୍କର ଏକ ପରିପ୍ରକାଶ, ପ୍ରୋଗ୍ରେସିଭ ମାନିଫେଷ୍ଟେସନ୍, ଏକ ଗତିଶୀଳ ପରିପ୍ରକାଶ ଅଫ୍ ଦ୍ୟାଟ୍ ହୁଇଚ୍ ସ୍ଲେପ୍ଟ। ପ୍ରକୃତି ଭିତରେ ସେଇ ଭଗବାନ ଶୋଇଥିଲେ, ୱାର୍କଡ୍ କାର୍ଯ୍ୟ ବି କରୁଥିଲେ ତା ଭିତରେ, କାହିଁକି ତା ଭିତରେ ସେ ନିବର୍ତ୍ତିତ ହୋଇ ରହିଛନ୍ତି। ତାର ଗୋଟେ ଉଦ୍ଦେଶ୍ୟ ହେଉଛି ଯେ ସେ ପ୍ରକୃତି ଭିତରୁ ପ୍ରକାଶ୍ୟ ଭାବରେ, ଯେଉଁ ଅପ୍ରକାଶ୍ୟ ଭାବରେ ଲୁଚିକି ରହିଥିଲେ, ପ୍ରକାଶ୍ୟ ଭାବରେ ସେ ଉଦ୍ବୁଦ୍ଧ ହେବେ, ଉଦ୍ବୁଦ୍ଧ ହେବେ ଏବଂ ସେଇଟା ହେଉଛି ଇଭଲ୍ୟୁସନ୍। ଦି ସ୍ପିରିଟ୍ ଇଜ୍ ଇନଭଲ୍ଭଡ୍ ଇନ୍ ମ୍ୟାଟର ଆଣ୍ଡ ଆପାରେଣ୍ଟ ନେଚର ଇଜ୍ ସିକ୍ରେଟ୍ ଗଡ୍, ଯେଉଁଟା ଆମକୁ ଆପାତତ ପ୍ରକୃତି ବୋଲି ଜଣାପଡ଼ୁଛି ସେଇଟା ହେଉଛି ପ୍ରକୃତିରେ ଗଡ୍। ମା ବି କହୁଛନ୍ତି ଯେ ପ୍ରକୃତିକୁ ଆମେ ମାୟା ବୋଲି କହୁଛୁ, ମାୟା ହେଉଛି କ'ଣ ଯେ ଅବଗୁଣ୍ଠିତ ଈଶ୍ୱର, ଈଶ୍ୱର ଯେଉଁ ମୁହଁରେ ଗୋଟେ କଳା ଆବରଣଟେ ପକେଇ ଦେଉଛନ୍ତି ତାକୁ ଆମେ ମାୟା ବୋଲି କହୁଛୁ, ସେ ମାୟା ଯାହା ଈଶ୍ୱର ବି ତାହା। ସୋ ଦି ମ୍ୟାନିଫେଷ୍ଟେସନ୍ ଅଫ୍ ଦି ଡିଭାଇନ୍ ଇନ୍ ମ୍ୟାନ୍ ଆଣ୍ଡ ରିଏଲାଇଜେସନ୍ ଅଫ୍ ଗଡ୍ ୱିଦିନ୍ ଆଣ୍ଡ ୱିଦାଉଟ୍ ଆର୍ ଦି ହାଏଷ୍ଟ ଆଣ୍ଡ ମୋଷ୍ଟ ଲେଜିଟିମେଟ୍ ଏମ୍ ପସିବୁଲ ଟୁ ମ୍ୟାନ୍। ତେଣୁକରି ଏ ଯେଉଁ ଶରୀର ଭିତରେ ଆତ୍ମା ପରମାତ୍ମା ନିବର୍ତ୍ତିତ ହୋଇ ରହିଛନ୍ତି, ତେଣୁକରି ତାଙ୍କର ପରିପ୍ରକାଶ ମଣିଷ ଭିତରେ ପରମ ଦିବ୍ୟଙ୍କର ପରିପ୍ରକାଶ କେମିତି ନା ୱିଦିନ୍ ଆଣ୍ଡ ୱିଦାଉଟ୍, ଅର୍ଥ ବାହ୍ୟ ପ୍ରକୃତିରେ, ବାହ୍ୟ ପ୍ରକୃତି ହେଲା ଶରୀର, ୱିଦିନ୍ ଅନ୍ତ ପ୍ରକୃତିରେ ଅର୍ଥାତ୍ ମନ ପ୍ରାଣ ଶରୀର ଓ ଆତ୍ମା, ଆ ଭିତରେ ଭଗବାନଙ୍କୁ ପ୍ରତ୍ୟକ୍ଷ ଭାବରେ ହୃଦବୋଧ କରିବାଟା ହେଉଛି ଏଇ ଯେଉଁ ଆମର ଟ୍ରାନ୍ସଫର୍ମେସନ୍ ବା ଇଭଲ୍ୟୁସନ୍ ଆର୍ ଦି ହାଏଷ୍ଟ ଆଣ୍ଡ ମୋଷ୍ଟ ଲେଜିଟିମେଟ୍ ଏମ୍ ପସିବୁଲ୍ ଟୁ ମ୍ୟାନ୍। ମଣିଷର ମଣିଷଟାକୁ ଆମେ ଯେଉଁଭଳି ଦେଖୁଛେ ସେଇଟା ହାଏଷ୍ଟ ବୋଲି ଭାବୁଛେ, କିନ୍ତୁ ପ୍ରକୃତରେ ମଣିଷର ବର୍ତ୍ତମାନ ସତ୍ତାଟା ହାଏଷ୍ଟ ନୁହେଁ, ବା ଶରୀରର ବର୍ତ୍ତମାନ ସତ୍ତାଟା ହାଏଷ୍ଟ ନୁହେଁ, ଆଉ ଗୋଟେ ହାଏଷ୍ଟ ସତ୍ତା ରହିଛି ଯେଉଁଟା ପ୍ରତ୍ୟକ୍ଷ ଭାବରେ ବାସ୍ତବ ଭାବରେ ମଣିଷଟା ଭଗବାନ ହୋଇଯିବ, ସେଇଟା ହେଉଛି ତାର ଲେଜିଟିମେଟ୍, ତାର ପ୍ରକୃତ ଯୁକ୍ତିଯୁକ୍ତ ଲକ୍ଷ୍ୟ। ଇଭେନ୍ ଇଫ୍ ମ୍ୟାନ୍ ରେଫ୍ୟୁଜେସ୍ ହିଜ୍ ହାଇ ସ୍ପିରିଚୁଆଲ୍ ଫେଡ୍, ଆମ ଶରୀର ଯଦି ଇଚ୍ଛା କରିବନି, ମନ ଯଦି ଇଚ୍ଛା କରିବନି, ମନା କରିବ ନାହିଁ ମୁଁ ଏଡ଼େ ଗୋଟେ ଉପରକୁ ଯାଇପାରିବିନି ମୁଁ କାଳେ ପଡ଼ିଛି ବୋଲି ଇଚ୍ଛା ନ କଲେ ମଧ୍ୟ, ତାର ସ୍ପିରିଚୁଆଲ୍ ଫେଡ୍କୁ ଅସ୍ୱୀକାର କଲେ ମଧ୍ୟ, ୟେଟ୍ ଶାଲ୍ ଦି ସିକ୍ରେଟ୍ ଥିଙ୍ଗ୍ ଥିଙ୍ଗ୍ ପ୍ରିଭେଲ୍। ପ୍ରଭୁ କହୁଛନ୍ତି ତମେ ମନା କଲେ ମଧ୍ୟ ତମେ ଜୀବନରେ ଏମିତି ସମୟ ଆସିବ ତମେ ସୁପରମ୍ୟାନ୍ ହେବାକୁ ବାଧ୍ୟ। ଯେ ସିକ୍ରେଟ୍ ଟ୍ରୁଥ୍ ଇନ୍ ହିମ୍, ମଣିଷ ଭିତରେ ଯେଉଁ ଗୁପ୍ତ ସତ୍ୟଟି ରହିଛି ତାହା ଦିନେ ଅବଶ୍ୟ ଦିନେ ନିଶ୍ଚୟ ପ୍ରକଟିତ ହେବ, ତାହା ନିଶ୍ଚୟ ବାସ୍ତବ ହେବ, ଏଇଟା କିଏ ତାକୁ ମନା କରିପାରେ। ଡିଭାଇନ୍ ଲାଇଫ୍ ଅତୀତର ବିବର୍ତ୍ତନ ପରି ଆମର ଯେତେ ସବୁ ବିବର୍ତ୍ତନ କ୍ରିୟା ଚାଲିଛି, ଯେଉଁଟା କହିଲି ଜଡ଼ରୁ ପ୍ରାଣ, ପ୍ରାଣରୁ ମନ, ଏ ଯେଉଁ ବିବର୍ତ୍ତନ ହେଲା, ଏ ବିବର୍ତ୍ତନ କେତେ ଯୁଗ କେତେ ବର୍ଷ ବର୍ଷ ଧରି ଚାଲିଛି, କେତେ ଲକ୍ଷ ବର୍ଷ ପୂର୍ବେ ପୃଥିବୀର ସୃଷ୍ଟି ହୋଇଥିଲା ବୋଲି କୁହାଯାଏ, ଏବଂ ସେଇ ପୃଥିବୀରେ ଆମେ ମନ ବା ମାନବକୁ ଦେଖୁଛେ। ତେଣୁକରି ଏଇ ଯେଉଁ ସ୍ତର ପରେ ସ୍ତର ହେଲା, ଜଡ଼ରୁ ପ୍ରାଣ, ପ୍ରାଣରୁ ମନ,
ଏଇଟା କେତେ ଲକ୍ଷ ବର୍ଷ ଲାଗିଛି। କିନ୍ତୁ ଏବେ ଯୋଉ ମନରୁ ଯଦି ଅତିମାନବ ହେବା ଆମେ, ଏଇଟା ଏମିତି କେତେ ଲକ୍ଷ ବର୍ଷ ଲାଗିବ, ତାହେଲେ ସେମିତି ଏକ ବିଳମ୍ବିତ ସମ୍ଭାବନାକୁ ଆମେ କାହିଁକି ଅପେକ୍ଷା କରୁ? ଆମ ଭିତରେ ଗୋଟେ ନୈରାଶ୍ୟ ଭାବ ଅଛି। ମା କହୁଛନ୍ତି ଯେ ଏଇ ଯୋଉ ବିବର୍ତ୍ତନଟା ହେବ, ପଞ୍ଚମ ଅଙ୍କଟା ଯୋଉ ଆସିବ, ଏଇଟା ଆଉ ବେଶୀ ଦିନ ବ୍ରେକ୍ ନବନି। କାହିଁକି ନା ଏଇଠି ସଚେତନ ମନର ସହଯୋଗରେ ଏଇଟା ହବ। ଆଗଗୁଡ଼ାକ ପ୍ରକୃତି ତାର ସେ କରୁଥିଲା ଅଟୋମେଟିକ, ଏବେ ଏଇଟା ଆକ୍ସିଲେରେଟ୍ ହବ, ତ୍ୱରାନ୍ୱିତ ହବ। କାରଣ ମନ ଆକୁ ସହଯୋଗ କରିବ, ମନ ଆର ସହଯୋଗ କରିବ, ମନର ସ୍ଥିରତା, ମନର ଶାନ୍ତି, ମନର ନିରବତା ଆମେ ଯୋଗାଧାର କହିଲେ ପଢ଼ିବା, ଏଥିରେ ମନ ଯଦି ସଚେତନ ହେଇକି ତାକୁ ସେଟା ହେଉଛି ବେଷ୍ଟ ଅଫ୍ ଯୋଗ। ଯୋଗର ଭିତ୍ତିଭୂମି ହେଲା ମନ। ମନ ଯଦି ସ୍ଥିର, ମନ ଯଦି ରଙ୍ଗା ଘୁଷୁଡ଼ି ଗାଡ଼ିଆ ଗଙ୍ଗା ଭଳି ଆମର ଗୋଟେ ଢଙ୍ଗ ଅଛି, ତେଣୁ କରି ଯେତେବେଳେ ମନଟା ସଚେତନ ହେଇଯିବ, ସ୍ଥିର ହେଇଯିବ ଏବଂ ଏକନିଷ୍ଠ ହେଇଯିବ, ତାହେଲେ ଏଇ ଯୋଉ ବିବର୍ତ୍ତନଟି ଉଦ୍ବର୍ତ୍ତନଟି ହବ, ଏଇଟା ଆଉ ବିଳମ୍ବିତ ହବ। ତେଣୁ ସଚେତନ ଆଉ ସ୍ୱତଃସ୍ଫୁର୍ତ୍ତ ଭାବରେ ଏଇଟା ସ୍ପଣ୍ଟାନିୟସ୍ଲି ହେଇଯିବ, ତ୍ୱରାନ୍ୱିତ ହେବାକୁ ବାଧ୍ୟ ହେବ। ମଣିଷର ସଚେତନ ସହଯୋଗ ଫଳରେ ଆଉ ଶରୀରର ପରିବର୍ତ୍ତନ, ଚେତନାର ପରିବର୍ତ୍ତନ ପୂର୍ବରୁ ହେବା ଆବଶ୍ୟକ ହେବ। ତେଣୁକରି ଚେତନାର ପରିବର୍ତ୍ତନଟା ଆଗେ ହେବ, ଶରୀର ପରିବର୍ତ୍ତନ ପଛ ହେବ। ଚେତନା ନିଜେ ତାର ପରିବର୍ତ୍ତନ ଦ୍ୱାରା ଶରୀର ପାଇଁ କେଉଁ ପରିବର୍ତ୍ତନ ଆବଶ୍ୟକ ତାହା କରିବ। ଆମର ତ ଚେତନାର ପରିବର୍ତ୍ତନ ହେବ, ମାନସିକ ଚେତନାରୁ ଅତିମାନସ ଚେତନାକୁ ଆମେ ଉଦ୍ବର୍ତ୍ତିତ ହେବା, ସେତେବେଳେ ଶରୀର ପାଇଁ କ'ଣ କ'ଣ ଆବଶ୍ୟକ, କି ଖାଦ୍ୟ ଆବଶ୍ୟକ, କି ପ୍ରକାର ବିଶ୍ରାମ ଦରକାର, କି ପ୍ରକାର ବ୍ୟାୟାମ ଦରକାର, ଚେତନାଟା ଠିକ୍ କରିବ ଏବଂ ଶରୀରର କେଉଁ ପରିବର୍ତ୍ତନ ହେଲେ ସେ ଅମୃତ ଅମ୍ଳାନ ହେବ ତାହା ସେ ଚେତନା ହିଁ ଠିକ୍ କରିବ। କନସିୟସନେସ୍ ଇଟ୍ସେଲ୍ଫ ବାଇ ଇଟ୍ସ ମ୍ୟୁଟେସନ୍ ୱିଲ୍ ନେସେସିଏଟ୍ ଆଣ୍ଡ ଅପରେଟ୍ ହ୍ୱାଟ୍ ଏଭର୍ ମ୍ୟୁଟେସନ୍ ଇଜ୍ ନିଡେଡ୍ ଫର୍ ଦି ପଏଣ୍ଟ। ମୁଁ ଯେଉଁଟା କହିଲି ଯେ ଶରୀର ପାଇଁ କେଉଁ ପ୍ରକାର ପରିବର୍ତ୍ତନ ଆବଶ୍ୟକ ତାହା ଚେତନା ଠିକ୍ କରେ। ୟୁ ମଷ୍ଟ ବିଗିନ୍ ଫ୍ରମ୍ ୱିଦିନ୍ ଆଣ୍ଡ ଫ୍ରମ୍ ଆୟର୍, ପ୍ୟୁରିଫାଇ ଦି ହାୟର୍, ପ୍ୟୁରିଫାଇ ଦି ଲୋୟର୍, ଦି ଟ୍ରାନ୍ସଫର୍ମେସନ୍ ଇଜ୍ ଟୁ କମ୍ ବାଇ ଷ୍ଟେଜେସ୍। ପ୍ରଭୁ କହିଲେ ଯେ ୟୁ ମଷ୍ଟ ବିଗିନ୍ ଫ୍ରମ୍ ୱିଦିନ୍, ଅନ୍ତର ଭିତରୁ, ଅନ୍ତର୍ସତା ଭିତରୁ ତମେ ଆରମ୍ଭ କରିବାକୁ ହେବ। ସଚେତନତା ତମର ଅନ୍ତରାତ୍ମା, ତମର ଅନ୍ତର୍ମନ, ତମର ଅନ୍ତଃ ପ୍ରାଣ, ତମର ଅନ୍ତଃ ଶରୀର, ଶୁକ୍ର ଶରୀର, ଏଗୁଡ଼ା ହେଉଛି ଅନ୍ତଃସତ୍ତା। ଆଣ୍ଡ ଫ୍ରମ୍ ଆବୋଭ୍, ମା କହୁଛନ୍ତି ଉପରେ ଆମର ଯେଉଁ ଜୀବାତ୍ମା, ସେ ଆମର ଉର୍ଦ୍ଧ ଶତଦଳ କମଳ, ସହସ୍ର କମଳ ଠାରେ ଅବସ୍ଥିତ, ତେଣୁକରି ଆମେ ସେଇଠି ଏକାଗ୍ର ହେବାକୁ ପଡ଼ିବ। ପ୍ୟୁରିଫାଇ ଦି ହାୟର୍, ଉଚ୍ଚକୁ ଶୁଦ୍ଧ କର, ପ୍ୟୁରିଫାଇ ଦି ଲୋୟର୍, ଶରୀରକୁ ଶୁଦ୍ଧ କର, ଦି ଟ୍ରାନ୍ସଫର୍ମେନ୍ସ ଇଜ୍ ଟୁ କମ୍ ବାଇ ଷ୍ଟେଜ୍। ତାପରେ ଏଇ ଯେଉଁ ପରିବର୍ତ୍ତନ ରୂପାନ୍ତର କାର୍ଯ୍ୟ ସ୍ତର ପରେ ସ୍ତର ଚାଲିବ। ଦି ଫିଜିକାଲ୍ ଚେଞ୍ଜ କ୍ୟାନ୍ ଓନ୍ଲି ବି ବ୍ରଟ୍ ଏବାଉଟ୍ ବାଇ ଡିସେଣ୍ଟ ଅଫ୍ ସୁପ୍ରମେଣ୍ଟାଲ୍ କନ୍ସିୟସନେସ୍ ଇନ୍ ଦି ସେଲ୍ଫ ଅଫ୍ ଦି ବଡ଼ି। ଦି ଗୋଲ୍ଡେନ୍ ଲାଇଟ୍ ହାଜ୍ କମ୍ ଡାଉନ୍ ଟୁ ମାଇ ଫିଟ୍ ବୋଲି ଶ୍ରୀ ଅରବିନ୍ଦ କହିଲେ। ଫିଟ୍ ମାନେ ପାଦ, ପାଦ ହେଉଛି ଆମର ଉପନିଷେଦ ଅନୁସାରେ ପାଦ ଚେତନା ହେଉଛି ଶରୀର ଚେତନା, ଅନ୍ନମୟ କୋଷ, ତେଣୁ ଅନ୍ନମୟ କୋଷଟା ହେଲା ପାଦ ଚେତନା। ତେଣୁକରି ମା କହୁଛନ୍ତି ଯେ ଦି ଫିଜିକାଲ୍ ଚେଞ୍ଜ କ୍ୟାନ୍ ଓନ୍ଲି ବ୍ରଟ୍ ଏବାଉଟ୍ ବାଇ ଡିସେଣ୍ଟ ଅଫ୍ ସୁପରମେଣ୍ଟାଲ୍ କନ୍ସିୟସନେସ୍। ଏଇ ଯେଉଁ ଅତିମାନସ ଚେତନାଙ୍କୁ ଇଣ୍ଟୁ ଦି ସେଲ୍ସ ଅଫ୍ ଦି ବଡି, ଶରୀରର କୋଷ ପର୍ଯ୍ୟନ୍ତ ଆଣିବାକୁ ହେବ, ତାହେଲେ ଶରୀରର ପରିବର୍ତ୍ତନ ଦି ଇନକ୍ରିଜ ରାପିଡିଟି ଇଜ୍ ପସିବୁଲ୍ ବିକଜ୍ ଦି କନ୍ସିୟସ୍ ପାର୍ଟିସନ୍ ଅଫ୍ ଦି ଇନର୍ ବିଙ୍ଗ୍ ଆଣ୍ଡ ଦି ପାୱାର୍ ଅଫ୍ ସୁପର୍ ନେଚର୍ ଇଜ୍ ଆଟ୍ ଟୁ ୱାର୍କ।
ଗୀତାରେ ଯେଉଁଟା କୁହାହଉଛି ଷଷ୍ଠ ଅଧ୍ୟାୟର ପଞ୍ଚମ ଶ୍ଳୋକ ଉଦ୍ଧରତେ ଆତ୍ମନ୍ ନ ଆତ୍ମନ୍ ଅବସାଦୟତେ ଆତ୍ମୈବ ଆତ୍ମାନାମ୍ ଯୋଉ ଅନ୍ତରାତ୍ମା ଆମର ଅଛି ସିଏ ଯଦି ପାର୍ଟିସିପେସନ୍ କରିବ ତାହେଲେ ଆମ ଶରୀରର ପରିବର୍ତ୍ତନ ଆମ ସତ୍ତା ଉଦ୍ଧାର ପାଇ କହିଲା। ତେଣୁକରି ଦି ଇନକ୍ରିଜ ରାପିଡିଟି ଇଜ୍ ପସିବୁଲ ଯୋଉ ବିବର୍ତ୍ତନର ତ୍ୱରାନ୍ୱିତ କ୍ରିୟାଟା ସମ୍ଭବ ହେବ ଯେତେବେଳେ ଆମର ଇନର ବିଙ୍ଗ ଅନ୍ତଃସତ୍ତା ଗୋଟେ ସଚେତନ ଭାବରେ ପାର୍ଟିସିପେସନ୍ କରିବ। କାହିଁକି ନା ଏବେ ବର୍ତ୍ତମାନ ସୁପର ନେଚର ନେଚରଟା ପାର୍ଥିବ ପ୍ରକୃତିଟି ବର୍ତ୍ତମାନ ଅତିମାନସ ପ୍ରକୃତି ହେଇଯାଇଛି 1956 ପରେ। ତେଣୁକରି ସେଇଟା ଏବେ କାର୍ଯ୍ୟ କରୁଛି। ଦି କଙ୍କ୍ୱେଷ୍ଟ ଅଫ୍ ଦି ଲୋୟର ପ୍ରିନ୍ସିପଲ ମନ ପ୍ରାଣ ଶରୀର ହେଲା ଲୋୟର ପ୍ରିନ୍ସିପଲ ବାଇ ସୁପର ମାଇଣ୍ଡ ମଷ୍ଟ ରେଣ୍ଡର କଙ୍କ୍ୱେଷ୍ଟ ଫର୍ ଆୱାର ଫିଜିକାଲ ଲିମିଟେସନ। ଆମର ଯୋଉ ଶରୀରର ଗୋଟେ ଲିମିଟେସନ ଅଛି, ଶରୀରକୁ ରୋଗ ହେବ, ଶରୀରକୁ ହାଲିଆ ଲାଗିବ, ଶରୀରକୁ କ୍ଲାନ୍ତି ଆସିବ, ଶରୀର ମରିବ, ଆର୍ ଯୋଉ ଲିମିଟେସନ ଏ ଲିମିଟେସନ ଉପରେ ଗୋଟେ ବିଜୟ ଆଣିପାରିବ କିଏ? ସେ ନା ଏଇ ଯୋଉ ମନ ପ୍ରାଣ ଶରୀର ତାକୁ ଯଦି ସୁପର ମାଇଣ୍ଡ ଦ୍ୱାରା ଜୟ କରାଯାଏ, ଦି ଲୋୟର କଙ୍କ୍ୱେଷ୍ଟ ଅଫ୍ ଲୋୟର ପ୍ରିନ୍ସିପୁଲ ବାଇ ସୁପର ମାଇଣ୍ଡ ଦ୍ୱାରା ଯଦି ବିଜୟ ଲାଭ କରିବା ମନ ପ୍ରାଣ ଶରୀର ଉପରେ, ତାହେଲେ ଆମର କଙ୍କ୍ୱେଷ୍ଟ ଅଫ୍ ଫିଜିକାଲ ଲିମିଟେସନ ସମ୍ଭବ ହେବ। ତାପରେ ଶ୍ରୀ ଅରବିନ୍ଦ ମୋର୍ଟାଲିଟି ଆଉ ଇମୋର୍ଟାଲିଟି ଉପରେ କହୁଛନ୍ତି, ମଣିଷର ମୃତ୍ୟୁ ଆଉ ଅମୃତ, ଦି ସନ୍ସ ଅଫ୍ ଡେଥ୍ ହାଭ୍ ଟୁ ନୋ ଦେମ୍ସେଲ୍ଭ ଆର୍ ଦି ଚିଲ୍ଡ୍ରେନ୍ ଅଫ୍ ଇମୋର୍ଟାଲିଟି। ଲାଇଫ୍ ଡିଭାଇନ୍ରେ ପ୍ରଭୁ କହୁଛନ୍ତି, ହେ ମୃତ୍ୟୁର ସନ୍ତାନମାନେ, ହେ ମର୍ତ୍ତ୍ୟର ସନ୍ତାନମାନେ, ତମେ ଜାଣ ଯେ ତୁମେ ହେଉଛ ଅମରତ୍ୱର ସନ୍ତାନ, ଅମୃତ ସନ୍ତାନ। ତେଣୁକରି ମଣିଷର ଶରୀରର ଡେଷ୍ଟିନି ହେଲା ଅମୃତ, ଷ୍ଟାଣ୍ଡିଂ ଅନ୍ ଦି ଇଟର୍ନିଟ ଲୁମିନସ୍ ବିଙ୍ଗ। ସାବିତ୍ରୀରେ ପ୍ରଭୁ କହିଲେ, ଆଇ ହାଭ୍ ଡିସ୍କଭର୍ଡ ଦି ୱାରଲ୍ଡ ୱାଜ୍ ହି। ତେଣୁକରି ଯେଉଁ ପରମ ପ୍ରଭୁଙ୍କର ଶାଶ୍ୱତ ଜ୍ୟୋତିଷ୍ମାନ ସାଗରର ଉପକୂଳରେ ଠିଆ ହୋଇ, ଥାରରେ ଠିଆ ହୋଇ ମୁଁ ଆବିଷ୍କାର କରିଛି ଯେ ଏଇ ଯେଉଁ ୱାରଲ୍ଡଟା ହେଉଛି ହି, ଏ ପୃଥିବୀ, ଏଇ ମ୍ୟାଟର, ଏ ଶରୀର ଆଉ କିଏ ନୁହେଁ, ସିଏ ହି କ୍ୟାପିଟାଲ ଲେଟର ପରମ ବ୍ରହ୍ମ ପରମ ପୁରୁଷ ନାଇଁ ଅର୍ଣ୍ଣମ ବ୍ରହ୍ମେନ୍ତି ବେଦନାଥ। ଐତରୀୟ ଉପନିଷଦରେ କୁହାଗଲା ଯେ ଏ ଶରୀରଟା ହେଉଛି ହିଁ ବ୍ରହ୍ମ। ଶ୍ୱେତକୋତି ଶ୍ୱେତକେତୁ କହୁଛନ୍ତି ତାଙ୍କ ଋଷି ବାପାଙ୍କୁ ଯେ ମୁଁ ତପସ୍ୟା କଲି, ମୁଁ ତପସ୍ୟାରେ ଜାଣିପାରିଲି ଯେ ଏ ଶରୀରଟା ହେଉଛି ବ୍ରହ୍ମ। ସେମିତି ଶ୍ରୀ ଅରବିନ୍ଦ କହୁଛନ୍ତି, ଦି ୱାରଲ୍ଡ ୱାଜ୍ ହି, ଆଇ ହାଭ୍ ମେଡ୍ ସ୍ପିରିଟ ୱିଥ୍ ସ୍ପିରିଟ, ମୋର ସ୍ପିରିଟ, ଆଇ ହାଭ୍ ମେଡ୍ ସ୍ପିରିଟ ୱିଥ୍ ସ୍ପିରିଟ, ସେଲ୍ଫ ୱିଥ୍ ସେଲ୍ଫ, ମୋର ଯେଉଁ ଅହଙ୍କାର ସତ୍ତା, ଏଇ ଅହଙ୍କାର ସତ୍ତା ସେଇ ପରମ ସତ୍ତାକୁ ଦେଖିପାରିଛି। ଆଇ ହାଭ୍ ମେଡ୍ ସ୍ପିରିଟ ୱିଥ୍ ସ୍ପିରିଟ, ମୋର ଯେଉଁ ଏଇ ଶରୀରର ଉତ୍ସାହ, ଶରୀରର ପ୍ରାଣ ସିଏ ଦେଖିପାରିଛି ସେଇ ପରମ ଶକ୍ତିର ଉତ୍ସ ମହାନ ପୁରୁଷ। ବଟ୍ ଆଇ ହାଭ୍ ଲଭ୍ ଟୁ ଦି ବଡି ଅଫ୍ ମାଇ ବଡ, କିନ୍ତୁ ମୁଁ ଆତ୍ମାକୁ ଦେଖିଛି, ମୁଁ ସେ ପରମାତ୍ମାଙ୍କୁ ଦେଖିଛି, କିନ୍ତୁ ମୋର ଆଇ ହାଭ୍ ଲଭ୍ ଅଲସୋ ଦି ବଡି ଅଫ୍ ମାଇ ଗଡ୍, ମୋର ଶରୀରକୁ ମଧ୍ୟ ମୁଁ ଭଲ ପାଇଛି। କାହିଁକି ଏ ଶରୀରଟା ପରା ବ୍ରହ୍ମ, ଏ ଶରୀରରେ ବି ଭଗବାନ ରହିଛନ୍ତି, ତେଣୁକରି ସେ ଶରୀର ଯାହାକୁ ମୁଁ ଭଲ ପାଉଛି କାରଣ ସିଏ ହେଉଛି ଭଗବାନ। ଟୁ ଲିଭ୍ ଇନ୍ ଦ ଡିଭାଇନ୍ କନସିୟସନେସ୍ ଆଣ୍ଡ ହାଭ୍ ଦି ଡିଭାଇନ୍ କନସିୟସ୍ ଇଜ୍ ଇଟ୍ସେଲ୍ଫ ଇମୋର୍ଟାଲିଟି। ତେଣୁକରି ଆମ ଭିତରେ, ଆମ ସତ୍ତା ଭିତରେ ଏମିତି ଗୋଟେ ଦିବ୍ୟ ଅତିମାନସ ଚେତନାକୁ ପାଇବା ଏବଂ ତା ଭିତରେ ବାସ କରିବା, ଏଇଟା ତ
ନିଜେ ଏକ ଅମର ଅମୃତତ୍ଵ। ଆମ ଶରୀର ମରିବ କି କ୍ଷୟ ହେବ କି ଧ୍ୱଂସ ହେବ ଯାହା ଅଲଗା କଥା, କିନ୍ତୁ ପ୍ରତି ମୁହୂର୍ତ୍ତରେ ନିତ୍ୟ ଜୀବନରେ ଦୈନନ୍ଦିନ ଜୀବନରେ ଆମେ ଯେତେବେଳେ ଗୋଟେ ଅମୃତତ୍ଵର ଚେତନା ଭିତରେ ବାସ କରିବା, ଗୋଟେ ଦିବ୍ୟ ଚେତନା ଭିତରେ ବାସ କରିବା, ମାଙ୍କ ଚେତନା ଭିତରେ ବାସ କରିବା, ଏବଂ ସେଇ ଚେତନା ଆମକୁ ସବୁବେଳେ ଗାଇଡ କରୁଥିବ, ସେଇଟା ହେଲା ଅମୃତ। ଟୁ ବି ଏବୁଲ ଟୁ ଡିଭିନାଇଜ ଦି ବଡି ଆଣ୍ଡ ମେକ୍ ଇଟ୍ ଏ ଫିଟ୍ ଇନ୍ଷ୍ଟ୍ରୁମେଣ୍ଟ ଫର ଡିଭାଇନ ୱାର୍କ ଡିଭାଇନ ଲାଇଫ ଉଡ୍ ବି ଇଟ୍ସ ମେଟେରିଆଲ ଏକ୍ସପ୍ରେସନ। ତେଣୁ ଦିବ୍ୟ ଚେତନାରେ ବାସ କଲା ପରେ ଆମର ଶରୀରକୁ ଦିବ୍ୟତ୍ୱ ପ୍ରାପ୍ତି ଦେବା। କାହିଁକି ପ୍ରାପ୍ତି କରିବା ନା, ଏହା ମାଙ୍କର କାର୍ଯ୍ୟ କରିବା ପାଇଁ, ଡିଭାଇନ ୱାର୍କ କରିବା ପାଇଁ, ଗୋଟେ ଟୁ ମେକ୍ ଦିସ୍ ମଡ୍ ଇଜ୍ ଇନ୍ ଫର ହେଭେନ୍ସ ୟୁଜ୍ ବୋଲି ଶ୍ରୀ ଅରବିନ୍ଦ ସାବିତ୍ରୀ କହିଲେ। ମାଙ୍କର ବ୍ୟବହାର ପାଇଁ, ଭଗବାନଙ୍କର ବ୍ୟବହାର ପାଇଁ ଏଇ ଯେଉଁ ମାଟିର ଶରୀରଟାକୁ ଗୋଟେ ମଡ୍ ଇଞ୍ଜିନ୍ଟାକୁ ଗୋଟେ ହେଭେନ୍ସ ୟୁଜ୍ରେ ବ୍ୟବହାର କରିବା ପାଇଁ ଆମ ଶରୀରକୁ ଦିବ୍ୟତ୍ୱ କରିଦେବା। ଇଟ୍ସ ମେଟେରିଆଲ ଏକ୍ସପ୍ରେସନ, ଶରୀରର ଏହା ହେବ ପାର୍ଥିବ ପରିପ୍ରକାଶ। ମୃତ୍ୟୁ ପ୍ରତି ଭୟ ଆମ ଭିତରେ, ଗୋଟେ ମୃତ୍ୟୁ ପ୍ରତି ଭୟ ଗୋଟେ ସଦା ସର୍ବଦା ରହିଛି। ଇନଫ୍ୟାକ୍ଟ ଦି ସ୍ଲାଇଟେଷ୍ଟ ଆଟାଚମେଣ୍ଟ ୱାନ୍ ସାଇଡ୍ ଆଣ୍ଡ ଟ୍ରେସ୍ ଏ ଫିୟର ଅନ୍ ଦି ଅଦର ସାଇଡ୍ ୱିଲ୍ ରେଣ୍ଡର ମ୍ୟାନ୍ ଆନ୍ ଇଜି ପ୍ରେ ଟୁ ଦି ଆଡଭର୍ସରି ଡେଥ। ଆମର ଯେଉଁ ଶତ୍ରୁ ଡେଥ୍ ଅଛି, ତାର ଆମେ ସହଜରେ ଶିକାର ହୋଇପାରିବା ଯଦି ଆମ ଭିତରେ ଗୋଟେ ମୃତ୍ୟୁ ପ୍ରତି ସଦାସର୍ବଦା ଭୟଟିଏ ରହିଛି। ସଦାସର୍ବଦା ଆମେ ମରିଯିବି କି ପ୍ରତି ମୁହୂର୍ତ୍ତରେ ଭାବୁଛୁ। ଇମୋର୍ଟାଲିଟି କ୍ୟାନଟ୍ କମ୍ ଇଫ୍ ଦେର୍ ଇଜ୍ ଆଟାଚମେଣ୍ଟ ଟୁ ଦି ବଡି। ଦ୍ୱିତୀୟ କଥା ମା କହୁଛନ୍ତି, ଯଦି ଶରୀର ପ୍ରତି ଗୋଟେ ଆସକ୍ତି ସବୁବେଳେ ରହିବ, ଏଇଟା ମୋ ଶରୀର ବୋଲି ଗୋଟେ ଆସକ୍ତି ରହିବ, ତାହେଲେ ଅମରତ୍ଵ ଆସିବ। ବାଇ ଲିଭିଙ୍ଗ ଇନ୍ ଦ ଇମୋର୍ଟାଲ ପାର୍ଟ ଅଫ୍ ଦି ୱାନ୍ ସେଲ୍ଫ, ବ୍ରିଙ୍ଗିଙ୍ଗ ଡାଉନ୍ ଇନ୍ ଟୁ ଇଟ୍ସ କନ୍ସିୟସ୍ ଆଣ୍ଡ ଫୋର୍ସ ଇନ୍ ଟୁ ଦି ସେଲ୍ଫ ଇଟ୍ କ୍ୟାନ୍ କମ୍। ଇଟ୍ ମାନେ ଇମୋର୍ଟାଲିଟି କ୍ୟାନ୍ କମ୍ ଇଫ୍ ଲିଭିଙ୍ଗ ଇନ୍ ଦ ଇମୋର୍ଟାଲ ପାର୍ଟ ଅଫ୍ ଦି ୱାନ୍ ସେଲ୍ଫ। ନିଜର ଗୋଟେ ଅମୃତ ସତ୍ତା ରହିଛି, ମୁଁ ଯେଉଁଟା କହିଲି ସାଇକିକ୍ ବିଙ୍ଗ, ଗୋଟେ ଚୈତ୍ୟ ସତ୍ତା ରହିଛି, ଗୋଟେ ଅନ୍ତରାତ୍ମାର ସତ୍ତା ରହିଛି, ସେଇଟା ହେଉଛି ଆମର ଇମୋର୍ଟାଲ ପାର୍ଟ ଅଫ୍ ୱାନ୍ ସେଲ୍ଫ। ତା ଭିତରେ ଯଦି ଆମେ ସବୁବେଳେ ରହିବା, ବଡି ଭିତରେ ରହିବାନି, ପ୍ରାଣ ଭିତରେ ରହିବାନି, ତା ଭିତରେ ଆମର ସଦା ଅଭିନିବିଷ୍ଟ ହୋଇକି ରହିବା, ବ୍ରିଙ୍ଗିଂ ଡାଉନ୍। ଜଣେ ପ୍ରଫେସର ଗଣେଶ ନାଲଜୀ ଗଭର୍ଣ୍ଣର ଅଛନ୍ତି, ସେ ଯେଉଁ କରୋନାର ମହାମାରୀ ସମୟରେ ତ ପ୍ରତିକାର କ'ଣ କହୁଛନ୍ତି, ସେ କହୁଛନ୍ତି ଯେ ଆମର ଶାସ୍ତ୍ର କହୁଛି ଯେ ଆମର ଯେଉଁ ଅନ୍ତରାତ୍ମା, ଯେ ଅମୃତ ସତ୍ତା, ତା ଭିତରେ ଟିକେ ବାସ କର। ଏକାନ୍ତ ବାସର ଅର୍ଥ ହେଉଛି ସେ ଯେ ତମେ ଆଉ ବାହାରର ଅଧୀନ ନ ହୋଇ ନିଜର ଅଧୀନ ହୁଏ, ତେ ନିଜଟା ହେଉଛି ଆମର ଅନ୍ତରାତ୍ମା। ତେଣୁ ଦି ଇମୋର୍ଟାଲ ପାର୍ଟ ଅଫ୍ ୱାନ୍ ସେଲ୍ଫ ସେ ଭିତରେ ବାସ କରିବା ଦ୍ୱାରା, ଏବଂ ଏହାର ଶକ୍ତି ଓ ଫୋର୍ସକୁ ସେଲ୍ସ ବଡିର ସେଲ୍ସ ଭିତରକୁ ଆଣିବା ଦ୍ୱାରା ଇମୋର୍ଟାଲିଟି କ୍ୟାନ୍ କମ୍, ଅମରତ୍ଵ ଆସୁଛି। ଓଭରକମ୍ ଅଲ୍ ଆଟାଚମେଣ୍ଟ ଟୁ ଲାଇଫ୍, ଲେଟର ସନ୍ ଯୋଗରେ ପ୍ରଭୁ କହୁଛନ୍ତି ଯେ ଜୀବନ ପ୍ରତି ଯେତେ ସବୁ ଆସକ୍ତି ଅଛି, ସେ ଆସକ୍ତିକୁ ତମେ ବଳିଯାଅ, ତାକୁ ଟପିଯାଅ ଇନ୍ ଦ ବଡି। ଓଭରକମ୍ ଅଲ୍ ଆଟାଚମେଣ୍ଟ ଟୁ ଲାଇଫ୍ ଇନ୍ ଦ ବଡି ଆଣ୍ଡ ରିନାଉନ୍ସ ଦି ରିପଲ୍ସନ୍ ଟୁ ଡେଥ୍। ଡେଥ୍ ପ୍ରତି ଆମର ଯେଉଁ ବିରକ୍ତି ଭାବ ରହିଛି, ଅନାଗ୍ରହ ରହିଛି, ତାକୁ ମଧ୍ୟ ତ୍ୟାଗ କରେ। ଡେଥ୍ରେ ଯଦି ଆସୁଛି ଆସୁ, ଯାହା ଯଦି ସେ ଶ୍ରୀ ଅରବିନ୍ଦ ଆମର ରବୀନ୍ଦ୍ରନାଥ କହୁଛନ୍ତି ମୃତ୍ୟୁ ମୋର ଶ୍ୟାମ ସମ, ଯଦି ମୃତ୍ୟୁଟା ଆସିକି ମୋତେ ମୁକ୍ତି ଦେବ, ମୃତ୍ୟୁ ଯଦି ଆସିକି ମୋତେ ଦୁଃଖ ଅବସାଦରୁ ମୁକ୍ତି ଦେବ ଶ୍ୟାମ କୃଷ୍ଣଙ୍କ ଭଳି, ତାହେଲେ ମୃତ୍ୟୁକୁ ମୁଁ ଡାକିବି, ମୃତ୍ୟୁ ମୋର ଶ୍ୟାମ ସଂସାର। ରିନାଉନ୍ସ ଦି ରିପଲ୍ସନ୍ ଟୁ ଡେଥ୍, ଦି ଫିୟର ଅଫ୍ ଡେଥ୍
and the aversion to the bodily suggestions are the stigma left by the sick. We can conquer that which one fears not. Jadi ame bhayaku, bhayaku, jadi mrityuku bhayakari karivani, tale mrityuku upare ame jaya kari. He who fears death has already been conquered by death. Jiye mrityuku bhayakaruchi, se mrityu dvara porajito hai jaichi. Mrityu taku jaya karichi. Of all kinds of fear, the most subtle clinging is fear of death. You have to grow in the consciousness of immortal. Tenkari mrityura bhayaku durakari, kote amaratura chetana bhitre tame bas kar. Jota hauchi atmara amaratva, ta bhitre sabale bas kar. Beyond all emotion, Ramakrishna Paramahansa kauchanti je prana jo emotion achi, krodha, lobha, से गोटे एमती गोटे प्रबल समुद्र तरंग भरी जहाज को टलमल कर जहाज भितर गोटे जाती होते गोटे स्टीमर गंगा नदी उदाहरण दे गंगा नदी भितर गोटे स्टीमर टे जाऊर जात्री बस सेमती आम शरीर टाइम सत्ताटा हूँ गोटे स्टीमर सी जो गंगा नदी में जाऊँ जो तरंगमाला सब धक्का दौरान सी टलमटल हो एवं से तरंग गुड़ाक फेरी जाते कूल में बाड़े से माटी सब खसी तेणु आमर ये हृदय प्राण शक्ति जो विभिन्न प्रवेग आवेग इमोशन सब अच्छी से शरीर को एमती बाड़ जे आर मूल आम मूल माटी सब खसी जाऊँ आम शेष मरी जाऊ यू फिल यू हाव लिव्ड यू विल अलवेज लिव जदि तुम्हें सब বঞ্চিব বলে ভাবনা টিকে রক্ষিব গোটে গোটে আস্তিকতা রক্ষিব তাহলে বঞ্চিব দি কনফেসন অফ বিউটিফুল সেলফ সো তুমি সবুলে সে যে অন্তর ভিতরে অন্তরাত্মা ভিতরে যে সুন্দর অতি সুন্দর পরম সুন্দর অন্তরাত্মা রয়েছে তাকে যদি তুমি স্বীকার করিব জার্মান দার্শনিক বোধ কৌছেন তুমি অমৃতর স্বাদ পাইব তেমকি এই যে অমৃতর জ্ঞানটা ইয়ে মনর কল্পনা নুহে বা মন দ্বারা এই জ্ঞান মিলে মনর ঊর্ধ্বরে যে আত্মার জ্ঞানটি রয়েছে আত্মার দৃষ্টিটি রয়েছে দি সেলফ অলওয়েজ সর্ভাইভস দি ডিজলিউশন অফ দি বডি দি সেলফ ইজ অনবর্ন অ্যান্ড আনডাইড সরি অপা অপা হ্যালো আজ্ঞা ভাই সরিগেল কি টাইম হ্যাঁ ভাই পাঁচ দশ মিনিট লাগি গেল হ্যাঁ বাই ইমোর্টালিটি ইজ মিন্ট দি কনসিয়াসনেস উইচ ইজ বিয়ন্ড বার্থ এন্ড ডেথ বিয়ন্ড কজ এন্ড এফেক্ট বিয়ন্ড অল বন্ডেজ এন্ড লিমিটেশন ফ্রি ব্লিসফুল দি কনসিয়াসনেস অফ দি লর্ড পুরুষ সচ্চিদানন্দ তেমনি ইমোর্টালিটি হল সচিদানন্দ চেতনার বাস করে যেটা কি জন্ম মৃত্যুর ঊর্ধ্বরে যেটা কি কজ এন্ড এফেক্টর ঊর্ধ্বরে যেটা কি জীবনর সবু লিমিটেসন বন্ধনর ঊর্ধ্বরে ফিজিক্যাল কনকোয়েস্ট অফ ডেথ টু বি ফিজিবল ইজ টু ফুলি গ্রো ইন্টু দি কনসিয়াসনেস অফ দি স্পিরিচুয়াল ইন্টারনেট তেমনি আত্মার অমরত্ব আউ অন্তরাত্মার সাইকিক্র ইমোর্টালিটি উপরে যে বিশ্বাস সে বিশ্বাস ভিতরে এই যে মৃত্যু উপরে শারীরিক বিজয়র সম্ভাবনা নির্ভর করছে করুণাময় মা মু এইঠে বর্তমান রয়েছে আছে অংশ রহলা আও কিন্তু সময় বর্তমান অভাব